ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरोः श्रीयूतपदकमलं श्रीगुरुन् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिंधु दीनबंधो जगत्पति गोपेश गोपिका कांत श्री राधा कांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरि प्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्ण पृष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा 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 हरे हरे, हरे राम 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 हरे हरे। हरे कृष्णा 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 हरे हरे, हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय। हरे कृष्णा। दंडवत प्रणाम समस्तों को। हरे कृष्णा प्रभु जी, दंडवत प्रणाम। हरे कृष्णा, दंडवत प्रणाम प्रभु। हरि बोल। हरे कृष्णा। हरे कृष्णा प्रभु जी, हरि बोल। समस्तों को प्रणाम, समस्तों को स्वागत नवम अध्याय को। ଯଦିଓ ମୋର ଯୋଗ୍ୟତା ନାହିଁ ସେତିକି କିଛି, କିନ୍ତୁ ମତେ ସେ ସୁଯୋଗ ଦିଆଯାଇଛି ଭଗବାନଙ୍କର ବାଣୀକୁ କହିବା ପାଇଁ। ସେଥିପାଇଁ ଇସ୍କନ ମାଙ୍ଗାଲୋର ପାଖରେ ମୁଁ ନିଶ୍ଚିତ ଭାବରେ ହୃଦୟ ଭିତରେ କୃତଜ୍ଞତା ଜ୍ଞାପନ କରୁଛି। ହରେ କୃଷ୍ଣ। ଆଉ ସମସ୍ତ ଏଠି ଅନେକ ଜ୍ଞାନୀ ଗୁଣୀଜନ ଅଛନ୍ତି, ସମସ୍ତଙ୍କ ପାଖରୁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଆଜିର କ୍ଲାସଟି ଯେମିତି ବହୁତ ସୁନ୍ଦର ଭାବରେ ହଉ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଚାହିଁବି। ହରେ କୃଷ୍ଣ। ଆମେ ଆଜି ପର୍ଯ୍ୟନ୍ତ ପଢିଲେ, ଆଜି ନବମ ଅଧ୍ୟାୟ ଯିବା। ନବମ ଅଧ୍ୟାୟକୁ ଯିବା ପୂର୍ବରୁ ପୂର୍ବ ପାଠର ସମ୍ୟକ ଟିକେ ଧାରଣା ଆବଶ୍ୟକ। ଯେମିତି ଆମେ ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପଢିଲେ, ସେଇ ଭିତରେ ଭଗବାନ କଣ କହିଲେ ନା ମୋଷ୍ଟଲି କର୍ମ ଯୋଗ ବିଷୟରେ କହିଲେ ନା। ଏମିତି ଆମେ କର୍ମ ଯୋଗ, ସାଂଖ୍ୟ ଯୋଗ ବିଷୟରେ ଜାଣିଲେ, ଭଗବାନ ଆତ୍ମା ଏବଂ ପରମାତ୍ମାଙ୍କର ତତ୍ଵ ବିଷୟରେ କହିଲେ। ସେତେବେଳେ କର୍ମ କଥା କହିଲେ, କର୍ମ କର୍ମ ବିକର୍ମର କଥା ଜାଣିଲେ। ତାପରେ ଭଗବାନ ଦିବ୍ୟ ଜ୍ଞାନ ଯୋଗର କଥା କହିଲେ, ପୁଣି କର୍ମ ସନ୍ନ୍ୟାସ ଯୋଗର କଥା କହିଲେ। ଏଇଭଳିଆ ଆଗକୁ ଯାଇକିରି ଆମେ ଧ୍ୟାନ ଯୋଗ ପର୍ଯ୍ୟନ୍ତ ଆସିବୁ ନା। ଧ୍ୟାନ ଯୋଗରେ ଭଗବାନ କହିଲେ ଯେ ସବୁଠାରୁ ସେଇ ଯୋଗୀ ଶ୍ରେଷ୍ଠ, ଯେ ସର୍ବଦା ସଦା ସର୍ବଦା ମୋ ପାଖରେ ତାର ଅନ୍ତଃକରଣ ସହିତ ମନ ମତେ ମନନ ଏବଂ ଚିନ୍ତନ କରେ, ସେଇ ଯୋଗୀ ସବୁଠାରୁ ଶ୍ରେଷ୍ଠ ଯୋଗୀ। ଏବଂ ତାପରେ ଆମେ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏଇ ଯୋଉ 6ଟି ଅଧ୍ୟାୟ, ଇଏ ହଉଛି ଯେମିତି ନା ପିଠାର ପୁର ଭଳିଆ। ଯେମିତି ଗୋଟେ ପିଠା ଥାଏ ଏବଂ ମଣ୍ଡା ପିଠା, ତା ଭିତରେ ପୁର ଥାଏ ମଝିରେ, ଏବଂ ପୁର ଅଂଶଟା ସବୁଠାରୁ ମିଠା ନା। ତ ସେ ପୁର ଅଂଶ ଯୋଉ ମିଠା ଅଂଶ ଅଛି, ସେଇ ଅଂଶଟି ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଭକ୍ତି ବିଷୟରେ କହିବେ, ଯୋଉଟା ହଉଛି ଜୀବନର ଲକ୍ଷ୍ୟ। ମଣିଷ ଜୀବନର ଚରମ ଲକ୍ଷ୍ୟ କଣ ନା କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବା। କୃଷ୍ଣଙ୍କୁ ପ୍ରାପ୍ତ ହେବା ବହୁତ ବଡ କଥା ନୁହେଁ। ଯେମିତି ଦୁର୍ଯ୍ୟୋଧନ ଦୁଃଶାସନ ଏମାନେ କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ, ସେମାନେ ଦେଖୁଥିଲେ କୃଷ୍ଣଙ୍କୁ, କିନ୍ତୁ ତାଙ୍କର କିଛି ଲାଭ ହେଲାନି ନା। କିନ୍ତୁ ତ ସେଠି କଣ କୃଷ୍ଣ ପ୍ରେମକୁ ପ୍ରାପ୍ତ ହବା, ଏବଂ ସେ କୃଷ୍ଣକୁ ପ୍ରେମ ପ୍ରାପ୍ତ ହବା ପାଇଁ ଭଗବାନ କହିଛନ୍ତି ଏଇ 6ଟି ଅଧ୍ୟାୟରେ। ଏବଂ ଏଇ 6ଟି ଅଧ୍ୟାୟରୁ ଆଜି ଯୋଉ ଅଧ୍ୟାୟ ପଢିବା, ଇଏ ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଅର୍ଥାତ୍ ସବୁଠାରୁ ଗୁହ୍ୟତମ, ସବୁଠାରୁ ଗୁପ୍ତତମ ନା। ଆମେ ଦେଖିଲେ ସପ୍ତମ ଅଧ୍ୟାୟରେ ଆପଣ ଜ୍ଞାନ ବିଜ୍ଞାନ ଯୋଗ ପଢିଲେ, ଏବଂ ଅଷ୍ଟମ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ପଢିଲେ। ସେଇ ଦୁଇଟି ଅଧ୍ୟାୟରେ କଣ ପଢିଲେ ନା ଭଗବାନ କେମିତି ଯୋଉ ଷଷ୍ଠ ଅଧ୍ୟାୟରେ କହିଥିଲେ ଯେ ଯଦି ଯେତେବେଳେ ବ୍ୟକ୍ତି, ଯେତେବେଳେ ଭକ୍ତ ନିରନ୍ତର, ଯିଏ ଯୋଗୀ ନିରନ୍ତର ମତେ ମନନ କରୁଥାଏ ଏବଂ ନିରନ୍ତର ମତେ ସ୍ମରଣ କରୁଥାଏ, ମୋର ଭଜନରେ ହିଁ ଲାଗିଥାଏ ନା ମୋର ପୂଜାରେ ହିଁ ଲାଗିଥାଏ, ସେଇ ଶ୍ରେଷ୍ଠ ଯୋଗୀ। ତ ସେ ନିରନ୍ତରତା କେମିତି ଆସିବ ନା ଭଗବାନ ସପ୍ତମ ଅଧ୍ୟାୟରେ ଜଣେଇଲେ କେମିତି ଜଳରେ ମୁଁ ସ୍ୱାଦ ଭଳିଆ ରହିଛି ନା, ଆଉ କେମିତି ପୃଥିବୀର ଗନ୍ଧ ହେଇକିରି, ଆକାଶରେ ଶବ୍ଦ ହେଇକିରି ନା, ଏଇଭଳିଆ ଭାବରେ ତପସ୍ୱୀର ତପ ନା, ବଳବାନର ବଳ ତପ ଏବଂ ଶକ୍ତିମାନ ଶକ୍ତି, ଏଇଭଳିଆ ମୁଁ କେମିତି ଚାରିଆଡେ ବ୍ୟାପ୍ତ ହେଇକି ରହିଛି, ମତେ କେମିତି ବ୍ୟକ୍ତି ପ୍ରତ୍ୟେକ ଜାଗାରେ କୋଣେ ଅନୁକୋଣେ ମତେ ଅନୁଭବ କରିପାରିବ, ତାର କଥା କହିଲେ। ଏବଂ ଆମେ ଦେଖିଲେ ଲାଷ୍ଟ ଚାପ୍ଟର ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ ନିଜ ବିଷୟରେ କହିଲେ ନା। ଏବଂ ଭଗବାନ କଣ କହିଲେ ନା କେମିତି ପୃଥିବୀର ବ୍ରହ୍ମ ଲୋକ ଠାରୁ ପାତାଳ ଲୋକ ଯାଏ ସବୁ ଲୋକ ଜାଗା ଦୁଃଖରେ ପୂର୍ଣ୍ଣ ନା, ସବୁ ଜାଗାରେ ପୁନରାବର୍ତ୍ତି ଅର୍ଜୁନ, ଆଉ ଥରେ ଥରେ ଆସିବାକୁ ପଡେ, ଜୀବକୁ ବାରମ୍ବାର ଆସିବାକୁ ପଡେ। କିନ୍ତୁ ଯୋଉ ଭକ୍ତ ମାନେ ଭଗବାନଙ୍କ ଭକ୍ତି ସେବା କରନ୍ତି ସେମାନେ ସବୁ କିଛି ପାଆନ୍ତି। ଆଉ ଭଗବାନ କଣ କରନ୍ତି, ଜୀବର ଯୋଗକ୍ଷେମ ସବୁ ରକ୍ଷା କରନ୍ତି। ହରେ କୃଷ୍ଣ। ତେବେ ଆମେ ଆଜି ଆଗକୁ ପଢିବା। ଯଦି କୌଣସି ପ୍ରକାର ଦୋଷ ତ୍ରୁଟି ହୁଏ ନିଶ୍ଚିତ ଭାବରେ ମତେ ମୋର ସେ ଦୋଷକୁ ଆପଣ ମାନେ ଧରିବେନି, କ୍ଷମା କରିବେ। ହରେ କୃଷ୍ଣ। ମୁଁ ସ୍କ୍ରିନ୍ ସେୟାର କରୁଛି। ओम श्री परमात्मने नमः। राजविद्या राजगुह्य योग नवम अध्याय। इदं तूति गुह्यतमं प्रवक्ष्याम्यनसूयवे ज्ञानं विज्ञान सहितं यज्ञात्वा मोक्षसे शुभात्। श्रील प्रभुपाद की जय। ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହେଇଯିବ। ଏଇଠି ଭଗବାନ ପ୍ରଥମ ଶ୍ଲୋକରେ କଣ କହିଲେ ନା, ଦେଖନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ଆମେ ଦେଖୁ, ଅନ୍ୟାନ୍ୟ ଅଧ୍ୟାୟ ମାନଙ୍କରେ ଅନେକ ଅଧ୍ୟାୟ ଭଳିଆ ଅଛି ଯୋଉଠି ଅର୍ଜୁନ କିଛି ପ୍ରଶ୍ନ କରନ୍ତି ଏବଂ ଭଗବାନ ତାର ଉତ୍ତର ଦିଅନ୍ତି। କିନ୍ତୁ ନବମ ଅଧ୍ୟାୟ କେତେ ଗୁଡିଏ ଅଧ୍ୟାୟ ଏମିତି ଅଛି ଯୋଉଠି ଭଗବାନ ଅର୍ଜୁନଙ୍କର ବିନା ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆଗ ଉତ୍ତର ଦେଇଛନ୍ତି, ଆଗରୁ କହିଛନ୍ତି। ଏଇଠି ଭଗବାନ ଆ ନିଜ ଆଡୁ କହୁଛନ୍ତି। ଏଇ ଅଧ୍ୟାୟର ପ୍ରଥମ ଶ୍ଲୋକ ଭଗବାନ ଭଗବାନ ବାଚ, ଭଗବାନ କହୁଛନ୍ତି ନା, କଣ କହୁଛନ୍ତି ନା, ଶୁଣି କାହିଁକି ଅର୍ଜୁନଙ୍କୁ ଭଗବାନ ଏଇ ଜ୍ଞାନ ପ୍ରଦାନ କରୁଛନ୍ତି, ଅନ୍ୟ କାହାକୁ କାହିଁକି ପ୍ରଦାନ କଲେ ନାହିଁ? ନା, ଆହୁରି ଅନେକ ଯୋଗ୍ୟ ବ୍ୟକ୍ତି ଥିଲେ ସେଇ ଯୁଦ୍ଧ କ୍ଷେତ୍ରରେ, ଯୋଉମାନେ ଏଇ ଜ୍ଞାନ ପାଇବା ପାଇଁ ଯୋଗ୍ୟ ଥିଲେ। ଯଦିଓ ଏଇ ଜ୍ଞାନଟି ସମସ୍ତଙ୍କ ପାଇଁ ଭଗବାନ କହୁଛନ୍ତି, କିନ୍ତୁ ପ୍ରଥମେ ଯେମିତି ନା ଗାଈର କ୍ଷୀର ଉପରେ ବାଛୁରୀର ପ୍ରଥମ ଅଧିକାର ଥାଏ, ସେମିତି ଭଗବାନ ଅର୍ଜୁନଙ୍କୁ ଏଇ କଥାଟି ପ୍ରଥମେ କହୁଛନ୍ତି। ଅର୍ଜୁନଙ୍କୁ ପ୍ରଥମ ଅଧିକାର ଏଇ ଜ୍ଞାନ ପାଇବା ପାଇଁ। କାହିଁକି ନା ତାଙ୍କ ପାଖରେ ଅସୂୟା ନାହିଁ, ଈର୍ଷା ଶୂନ୍ୟତା। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଈର୍ଷା ଏବଂ ଦ୍ୱେଷ ଥିବ, ସେ ପର୍ଯ୍ୟନ୍ତ ଆମେ ଏଇ ଜ୍ଞାନର ଅଧିକାରୀ ହେଇପାରିବା ନାହିଁ। କୌଣସି ପ୍ରକାରର ଦ୍ୱେଷ କିମ୍ବା ଈର୍ଷା ଯଦି ମନ ଭିତରେ ଥାଏ, ସେ ବ୍ୟକ୍ତି ଯୋଗ୍ୟ ନୁହନ୍ତି। ଅର୍ଜୁନ ଯୋଗ୍ୟ କାହିଁକି ନା, ଭଗବାନ ତାଙ୍କର ଯୋଗ୍ୟତା କଥା ଏଠି କହୁଛନ୍ତି ଯେ ତମ ପାଖରେ କୌଣସି ପ୍ରକାର ଅସୂୟା ନାହିଁ ନା, ଏଣୁକରି ମୁଁ ତମକୁ ଏଇ ଗୁଡତମ କଥା କହିବି, ଏଇ ଗୁହ୍ୟତମ କଥା କହିବି, ଯୋଉଟା ଜାଣିଲେ ତମକୁ ଆଉ ତମେ ସବୁ ଆଉ କିଛି ବାକି ରହୁନି, ସମସ୍ତ ଅମଙ୍ଗଳରୁ ତମେ ମୁକ୍ତ ହେଇଯିବ। ନେକ୍ସଟ ଶ୍ଲୋକରେ ଭଗବାନ କହୁଛନ୍ତି, ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ ଇଦମୁତ୍ତମମ୍ ପ୍ରତ୍ୟକ୍ଷାବଗମମ୍ ଧର୍ମ୍ୟମ ସୁସୁଖମ କର୍ତ୍ତୁମ ଅବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ନା, ଭଗବାନ କଣ କହିଲେ? ଏହି ଜ୍ଞାନ ରାଜବିଦ୍ୟା ଅଟେ। ରାଜବିଦ୍ୟା ମାନେ ସମସ୍ତ ବିଦ୍ୟା ମାନଙ୍କ ମଧ୍ୟରେ ଇଏ ରାଜା ନା। ଯେମିତି ମଣିଷ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ରାଜା, ସେମିତି ସମସ୍ତ ଜ୍ଞାନ ମଧ୍ୟରେ ଇଏ ହଉଛି ଶ୍ରେଷ୍ଠ ଜ୍ଞାନ, ଗୁହ୍ୟତମ ଜ୍ଞାନ ନା, ଅତ୍ୟନ୍ତ ଗୁହ୍ୟତମ, ମୋଷ୍ଟ କନଫିଡେନ୍ସିଆଲ। ଏହା ଅତ୍ୟନ୍ତ ବିଶୁଦ୍ଧ ଅଟେ ଏବଂ ଅତ୍ୟନ୍ତ ବିଶୁଦ୍ଧ, ଏଥିରେ କୌଣସି ପ୍ରକାର ମିଲାବଟ ନାହିଁ, କୌଣସି ପ୍ରକାର ପ୍ରଦୂଷଣ ଏଥିରେ ନାହିଁ। ଏହା ଧର୍ମର ପରିପୂର୍ଣ୍ଣତା ଅଟେ ନା। ଧର୍ମ ଯୋଉଠି ପରିପୂର୍ଣ୍ଣ ହୁଏ, କୋଉଠି ପରିପୂର୍ଣ୍ଣ ହୁଏ? ଭଗବାନଙ୍କ ପାଖରେ ଯାଇକିରି ପରିପୂର୍ଣ୍ଣ ହୁଏ ନା। ସବୁ କିଛି ଯାଇକିରି ଭଗବାନଙ୍କର ଚରଣ କମଳରେ ସବୁ କିଛି ପରିପୂର୍ଣ୍ଣ ହେଇଯାଏ। ଇଏ ଧର୍ମର ପରିପୂର୍ଣ୍ଣ ଅଟା ଅଟେ। ଇଏ ଭଗବାନଙ୍କର ମୁଖନିଃସୃତ ବାଣୀ। ଭଗବାନ ନିଜେ କହୁଛନ୍ତି, ତାଙ୍କରି ବିଷୟରେ କହିବେ ଏବଂ ଭଗବାନଙ୍କର ଭକ୍ତିକୁ କେମିତି ଶୁଦ୍ଧ ଭାବରେ ଜଣେ ଯାଜନ କରିବ, ତାର ବିଦ୍ୟା ଅଟେ ଇଏ। ଏଣୁ ଇଏ ଧର୍ମରେ ପରିପୂର୍ଣ୍ଣତା ଅଟେ। ଏହା ପ୍ରତ୍ୟକ୍ଷ ଆତ୍ମା ଅନୁଭୂତି ପ୍ରଦାନ କରେ। ଏଇ ଜ୍ଞାନ ଯେତେବେଳେ କେହି ପ୍ରାପ୍ତ ହୁଏ, ସେ ନିଜର ସ୍ଥିତିକୁ ସେ ଜାଣିପାରେ, ମୁଁ କିଏ, ଭଗବାନଙ୍କ ସହିତ ମୋର ସମ୍ବନ୍ଧ କଣ। ନା, ଜ୍ଞାନ କାହାକୁ କୁହାଯାଏ? ଜ୍ଞାନ ହଉଛି ନିଜକୁ ଜାଣିବା ନା, ମୁଁ କିଏ, ଭଗବାନ କିଏ, ଏ ପ୍ରକୃତି, ଭଗବାନ ଏବଂ ଜୀବ ମଧ୍ୟରେ ଥିବା ସମ୍ବନ୍ଧକୁ ବୁଝିବା। ୟାଙ୍କ ଭିତରେ ଯୋଉ ସମ୍ବନ୍ଧ ଅଛି, ତାକୁ ବୁଝିବାର ବିଦ୍ୟାକୁ ଜ୍ଞାନ କୁହାଯାଏ। ସେ ହିଁ ଜ୍ଞାନ ଅଟେ। ଆଉ ବାକି ସବୁ ଯୋଉ ଆମେ ଜ୍ଞାନ ପାଉଛୁ ଭୌତିକ ଜଗତରେ, ସେ ସବୁ ଜ୍ଞାନ ଗୁଡାକ ସେ ପ୍ରକୃତ ଜ୍ଞାନ ନୁହେଁ। ଠିକ ଅଛି, ସେ ବି ଜ୍ଞାନ, ଅଜ୍ଞାନ ନୁହେଁ, ଜ୍ଞାନ, କିନ୍ତୁ ସେ ଭୌତିକ ଜଗତର ଜ୍ଞାନ। କିନ୍ତୁ ଇଏ ହଉଛି ପ୍ରକୃତ ଜ୍ଞାନ ଏବଂ ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦ ଭାବରେ ଏହାକୁ ଆଚରଣ କରାଯାଏ। ଜଣେ ଏଇଟାକୁ ଆନନ୍ଦରେ ଆଚରଣ କରିବେ। ଭକ୍ତି ଯାଜନ କରିବା କୌଣସି କଷ୍ଟର କାମ ନୁହେଁ ନା। ଏଥିରେ ଠିକ ଅଛି, କିଛିଟା କଷ୍ଟ ଅଛି, କିନ୍ତୁ ସେ କଷ୍ଟ ଭିତରେ ମଧୁରତା ଅଛି ନା। ସେ କଷ୍ଟ ଭିତରେ ମଧୁରତା ଅଛି, ତାକୁ ଅନୁଭବ କରିବାର ଅଛି ନା। କେହି କହିପାରନ୍ତି ସକାଳ 4ଟାରୁ ଉଠିବ, ଇଏ ଭାରି କଷ୍ଟକର କାର୍ଯ୍ୟ। କିନ୍ତୁ 4ଟାରୁ ଉଠିକିରି ଯୋଉ ମଙ୍ଗଳ ଆରତୀ ଆଟେଣ୍ଡ କରିବ, ଯୋଉ କୀର୍ତ୍ତନ, ଯୋଉ ସୁନ୍ଦର କୀର୍ତ୍ତନ, ଯୋଉ ସୁନ୍ଦର ସେ ଭଗବାନଙ୍କର ଯୋଉ ରୂପ ମାଧୁରୀ ଦର୍ଶନ କରିବ ନା, ସେଥିରେ ଯୋଉ ଆନନ୍ଦ ଅଛି, ତାକୁ ଯିଏ ଉପଭୋଗ କରିଛି ସେ ଜାଣିବ ନା। ଯିଏ ରସଗୋଲା ନ ଖାଇଛି, ସେ ଜାଣିବନି ରସଗୋଲାର ମିଠା କଣ। ସେମିତି ଯିଏ ସିଏ ମିଠାକୁ ନ ଗ୍ରହଣ କରିଛି, ସେ କେମିତି ଜାଣିବ? ତାକୁ ଲାଗିବ ଏ ଭାରି କଷ୍ଟ ଜିନିଷ, କିନ୍ତୁ ସେ ଭିତରେ ଆନନ୍ଦ ଅଛି। କଷ୍ଟରେ ବି ଆନନ୍ଦ ଅଛି ନା। ଭଗବାନଙ୍କର ସବୁ କିଛି ଆନନ୍ଦ, ଭଗବାନ ହିଁ ଆନନ୍ଦମୟ ଅଟନ୍ତି। ଏଣୁ ଭଗବାନଙ୍କର ଦର୍ଶନ କରିବା, ତାଙ୍କ ପାଇଁ କୀର୍ତ୍ତନ କରିବା ନା, ଏବଂ କେତେ ସୁନ୍ଦର ତାଙ୍କର ପ୍ରସାଦ ପାଇବା ନା, ୟାଠୁ ଆନନ୍ଦ ଆଉ କଣ ଜିନିଷ ଅଛି? ତେଣୁ ଏହାକୁ ଆନନ୍ଦରେ ଅନୁସରଣ କରାଯାଏ। 9.3 ରେ ପଢିବା। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଅନୁବାଦ: ହେ ଶତ୍ରୁହନ୍ତା ଅର୍ଜୁନ, ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ଶ୍ରଦ୍ଧାବାନ ନୁହନ୍ତି, ସେମାନେ ମତେ ପାଇପାରନ୍ତି ନାହିଁ। ସେମାନେ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ଫେରି ଆସନ୍ତି। ଭଗବାନ କହୁଛନ୍ତି, ଯୋଉମାନେ ଭକ୍ତିମାନ ନୁହନ୍ତି, ଭକ୍ତି ଯୋଗ ମାର୍ଗରେ ଶ୍ରଦ୍ଧା, ଯାହାଙ୍କର ଭକ୍ତି ମାର୍ଗ ପ୍ରତି ଶ୍ରଦ୍ଧା ନାହିଁ, ସେ ଜୀବ ମାନେ ଭଗବାନଙ୍କୁ କେବେ ବି ପାଇପାରିବେ ନାହିଁ। କାରଣ ଭଗବାନଙ୍କୁ ପାଇବା ପାଇଁ ଭକ୍ତି ହିଁ ଏକମାତ୍ର ରାସ୍ତା। ଭକ୍ତ୍ୟା ମାମଭିଜାନାତି ନା, ଭଗବାନ କହୁଛନ୍ତି କେବଳ ଭକ୍ତି ମାଧ୍ୟମରେ ମତେ ଜାଣିବ, ଅନ୍ୟ କୌଣସି ରାସ୍ତା ନାହିଁ। ଠିକ ଅଛି, ଅନେକ ପନ୍ଥ ଅଛି, ଅନେକ ରାସ୍ତା ଅଛି, କିନ୍ତୁ ଅନ୍ତିମରେ ଯାଇକରି ପ୍ରତ୍ୟେକ ଯୋଗ, ଯେମିତି କର୍ମ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ଯୋଗ, ପ୍ରତ୍ୟେକ ଯୋଗ ଯେତେବେଳେ ତାର ଚରମ ପରିସ୍ଥିତିକୁ ପହଞ୍ଚେ, ସେତେବେଳେ ସେ ଭକ୍ତି ଯୋଗରେ ପରିଣତ ହେଇଯାଏ। କାରଣ ଦୈନ୍ୟତା ଏବଂ ନମ୍ରତା ଏଇଟା ନହେଲେ ଭଗବାନ ସହଜରେ ମିଳନ୍ତି ନାହିଁ। ହଁ, ଆପଣ ଜଣେ ବହୁତ ଜ୍ଞାନୀ ହେଇପାରନ୍ତି, ଜଣେ ବହୁତ ତପସ୍ୱୀ ହେଇପାରନ୍ତି, କିନ୍ତୁ ଯଦି ତାଙ୍କ ଭିତରେ ଦୈନ୍ୟତା ନାହିଁ ନା, ଦୈନ୍ୟତା କେମିତି ଆସିବ? ଭକ୍ତି ନହେଲେ ଦୈନ୍ୟତା ଆସିବନି ନା। ଭଗବାନ ଦୀନ ବନ୍ଧୁ, ଭକତ ବତ୍ସଳ। ଏଣୁ ଭକ୍ତି ନହେଲେ ଆଉ ଦୈନ୍ୟତା ନହେଲେ ଭଗବାନ ମିଳନ୍ତି ନାହିଁ। ଏଣୁ ସମସ୍ତ ପ୍ରକାର ଅହଙ୍କାରକୁ ନାଶ କରିବା ପାଇଁ ଗୋଟେ ପ୍ରକାର ଗୋଟେ ହିଁ ରାସ୍ତା ଅଛି, ସେ ହଉଛି ଭଗବାନଙ୍କର ଭକ୍ତି। ଏଣୁ ପ୍ରତ୍ୟେକ ଯୋଗ ଯାହା ବି ହଉ, ଧ୍ୟାନ ମାର୍ଗ ହଉ, ଜ୍ଞାନ ମାର୍ଗ ହଉ, ଯୋଗ ମାର୍ଗ ହଉ, ଯେକୌଣସି ମାର୍ଗ, ତାର ଚରମ ପରିସ୍ଥିତି ହଉଛି ଭକ୍ତି ଯୋଗ। ଏବଂ ଭକ୍ତି, ଯେ ଭକ୍ତି ଯୋଗ ପ୍ରତି ଶ୍ରଦ୍ଧାବାନ ନୁହନ୍ତି, ତେଣୁ ଭାବି ମୁଁ ବହୁତ ଜ୍ଞାନୀ, ଆମକୁ ସେ ଭକ୍ତି ଫକ୍ତି ଦରକାର ନାହିଁ, ତାହେଲେ ସେ ଭଗବାନଙ୍କୁ କେବେ ପାଇବେନି। ଠିକ ଅଛି, ତାଙ୍କୁ ଜ୍ଞାନ ମିଳିଛି, ସେ ଜ୍ଞାନରେ ବହୁତ କିଛି ଅର୍ଜନ କରିପାରନ୍ତି, କିନ୍ତୁ ଭଗବାନଙ୍କୁ ପାଇପାରିବେ ନାହିଁ, ବୁଝିପାରିବେ ନାହିଁ। ଏବଂ ସେମାନେ ଯେ ସେମାନେ କଣ କରିବେ ନା, ପୁଣି ଥରେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଫେରି ଆସିବାକୁ ସେମାନଙ୍କୁ ପଡିବ। ଭଗବାନ ଆଗକୁ କହିଲେ, ମୟା ତତମିଦಂ ସର୍ବಂ ଜଗତ୍ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ଵାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ ନା। ଭଗବାନ କଣ କହିଲେ ଯେ ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରେ ନାହିଁ ନା। ଏଇ କଣ କହିଲେ? ଅବ୍ୟକ୍ତ ଭାବରେ ଭଗବାନ କହୁଛନ୍ତି, ଏଇ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ଵାରା ପରିବ୍ୟାପ୍ତ ହେଇଛି। ଅବ୍ୟକ୍ତ ଭାବରେ ଭଗବାନ ଚତୁର୍ଦିଗରେ ଅଛନ୍ତି। ଯେମିତି ଭଗବାନ ବିଶ୍ୱରୂପ ଦେଖେ, ବିଶ୍ୱରୂପ ବିଷୟରେ ଆପଣମାନଙ୍କ ସମସ୍ତଙ୍କ ଧାରଣା ଅଛି। ବିଶ୍ୱରୂପରେ ଭଗବାନ କଣ ଦେଖାନ୍ତି ଯେ ସମସ୍ତ କିଛି, ଅର୍ଜୁନଙ୍କୁ ଭଗବାନ କହନ୍ତି ଯେ ତୁ ଆଟଲିଷ୍ଟ କହନ୍ତି ତୁ ସବୁ ୟାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାପରେ କହିବି ତୁ ଯାହା କିଛି ଦେଖିବା ପାଇଁ ଚାହିଁବୁ ସେ ସବୁ କିଛି ମୋ ଭିତରେ ଦେଖି ପକା। ହଁ, ପ୍ରତ୍ୟେକ କେବଳ ଦେବତା ନାହିଁ, ତାଙ୍କର ଲୋକ ସହିତ, ଯେମିତି ଶିବଙ୍କ ସହିତ ଶିବ ଲୋକ ନା, ବ୍ରହ୍ମାଙ୍କ ସହିତ ବ୍ରହ୍ମ ଲୋକ ନା, ସେଇଭଳିଆ ସମସ୍ତ ଗନ୍ଧର୍ବ, ରାକ୍ଷସ, ଯକ୍ଷ, ନର, କିନ୍ନର ସମସ୍ତେ ତାଙ୍କର ଲୋକ ସହିତ ସେ ଭିତରେ ଭଗବାନଙ୍କ ଭିତରେ ଅଛନ୍ତି ନା। ଏଣୁ ଭଗବାନଙ୍କ ଭିତରେ ସମସ୍ତେ ତାଙ୍କର ବିରାଟ ସ୍ୱରୂପରେ ସମସ୍ତେ ତାଙ୍କରି ଭିତରେ ଅଛନ୍ତି। କିନ୍ତୁ ଭଗବାନ କଣ କହୁଛନ୍ତି? ମୁଁ କାହାରି ଭିତରେ ନାହିଁ। ଏଇଠି ଗୋଟେ ଦ୍ୱନ୍ଦ୍ୱ ହେଇପାରେ ଯେ ଭଗବାନ ଅନେକ ଆଉ ଗୋଟେ ଜାଗାରେ କହିଛନ୍ତି ଯେ ମୁଁ ପ୍ରତ୍ୟେକ ଜୀବ ଭିତରେ ପରମାତ୍ମା ରୂପରେ ବାସ କରୁଛି ନା। ପ୍ରତ୍ୟେକ ପୁଣି ଏଠି କଣ କହିଲେ ନା ମୁଁ କାହାରି ଭିତରେ ନାହିଁ। ଇଏ ହଉଛି ବିରୋଧାଭାସ ନା। ଏଭଳି ବିରୋଧୀ ତତ୍ଵ ଗୁଡାକ କେବଳ ଭଗବାନଙ୍କ ପାଖରେ ଦେଖାଯାଏ। ସେ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ କାହାରି ଭିତରେ ନାହାନ୍ତି ନା। ସେ ଅନେକ ଦୂରରେ ଅଛନ୍ତି, କିନ୍ତୁ ସବୁଠାରୁ ପାଖରେ ବି ଅଛନ୍ତି। ଏଇ ଯୋଉ ବିରୋଧୀ ବିରୋଧାଭାସ କେବଳ ଭଗବାନଙ୍କ ପାଖରେ ହିଁ ଦେଖାଯାଏ। ଏବଂ ଏଇଟାକୁ ଭଗବାନଙ୍କୁ କୁହାଯାଏ ଅଚିନ୍ତ୍ୟ ଯୋଗ ଶକ୍ତି ନା। ଭଗବାନଙ୍କର ସେ ରହସ୍ୟକୁ ବୁଝିବା ଆମ ଭଳିଆ ଏଇ ଯୋଉ ଜଡ ଇନ୍ଦ୍ରିୟ ଦ୍ଵାରା, ଏ ଜଡ ଇନ୍ଦ୍ରିୟ, ଜଡ ମନ, ଜଡ ବୁଦ୍ଧି ଦ୍ଵାରା ସେ ଆମେ ସେ ଅଚିନ୍ତ୍ୟ ବ୍ୟକ୍ତିତ୍ୱକୁ, ଆମେ ତାକୁ ତାଙ୍କର ସେ ଅଚିନ୍ତ୍ୟ ଯୋଗ ଶକ୍ତିକୁ ବୁଝିପାରିବା ନାହିଁ। ସେଇଠି ଭଗବାନଙ୍କର କହିବା କଥା ହଉଛି ଏଭଳିଆ ଆମେ ବୁଝିବା ଯେ ଭଗବାନଙ୍କ ଭିତରେ ସମସ୍ତେ ଜୀବ ଅଛନ୍ତି, ଭଗବାନ ବି ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଏଇଠି ମୁଁ ସେମାନଙ୍କ ଭିତରେ ନାହିଁ କହିବାର ତାତ୍ପର୍ଯ୍ୟ ହଉଛି ଯେ ଭଗବାନ ଆପଣଙ୍କର ଭିତରେ ଯଦିଓ ଆପଣଙ୍କୁ ସ୍ଵାଧୀନତା ଦିଆଯାଇଛି, ପ୍ରତ୍ୟେକ ଜୀବକୁ ସ୍ଵାଧୀନତା ଦିଆଯାଇଛି, ଜୀବ କଣ କରିବ ତା ପାଇଁ ସେ ସ୍ଵତନ୍ତ୍ର, ସେଇଥିରେ ଭଗବାନ ଲିପ୍ତ ହୁଅନ୍ତି ନାହିଁ। ଭଗବାନ ତାର କୌଣସି ଜୀବର କର୍ମରେ ଆସକ୍ତ ହୁଅନ୍ତି ନାହିଁ, କର୍ମ ଫଳରେ ସେ ଆସକ୍ତ ହୁଅନ୍ତି ନାହିଁ, ସେ ସବୁବେଳେ ସେଠାରୁ ନିର୍ଲିପ୍ତ ରୁହନ୍ତି। ଯଦି ବା ଜୀବକୁ ସୃଷ୍ଟି ସେ କରିଛନ୍ତି ଏବଂ ଯଦି ବା ଜୀବ ଭିତରେ ସେ ଥାଆନ୍ତି, ସେ ସାକ୍ଷୀ ଭାବରେ ଥାଆନ୍ତି, ସେ ତା ଭିତରେ ସେ ହସ୍ତକ୍ଷେପ କରନ୍ତି ନାହିଁ। न च मत्स्थानि भूतानि पश्यमि योगमैश्वरम् भूतभृन्न च भूतस्थो ममात्मा भूतभावनः। यथाकाशस्थितो नित्यं वायुः सर्वत्र गो महान् तथा सर्वाणि भूतानि मत्स्थानीत्युपधारय। ଭଗବାନ କହିଲେ ଏଇ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ, ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ, ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏହି ଐଶ୍ୱରୀୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣଙ୍କୁ ପୋଷଣ କରୁଥିବା ମୋର ସ୍ୱରୂପ ସେଇ ଜୀବମାନଙ୍କ ମଧ୍ୟରେ ନାହିଁ। ନା, ଏଇଠି ଭଗବାନ ତାଙ୍କର ଯୋଗ ଐଶ୍ୱର୍ଯ୍ୟ ନା ଯୋଗେଶ୍ୱର୍ଯ୍ୟ ବିଷୟରେ କଥା କହୁଛନ୍ତି, ଯୋଉଠି ସେ କହୁଛନ୍ତି ଯେ ଆଉ ତାର ଏକ୍ଜାମ୍ପଲ ଗୋଟେ ଦେଇଛନ୍ତି ନା, ଯେ ସମସ୍ତଙ୍କ ଭିତରେ ସମସ୍ତେ ମୋ ଭିତରେ ଅଛନ୍ତି କିନ୍ତୁ ମୁଁ ତାଙ୍କ ଭିତରେ ନାହିଁ। ଏବଂ ତାର ଗୋଟେ ଏକ୍ଜାମ୍ପଲ କଣ ଦେଇଛନ୍ତି, ଯଥାକାଶ ସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ। ଯେମିତି ଆକାଶ ଭିତରେ ବାୟୁ ସବୁଆଡେ ବ୍ୟାପ୍ତ ହେଇକରି ଅଛି ନା, ସେମିତି ଜୀବ ମାନେ କଣ ସମସ୍ତେ ମୋ ଭିତରେ ଅଛନ୍ତି। ଯେମିତି ଆକାଶରେ ବାୟୁ ଅଛି, ସେମିତି ଭଗବାନଙ୍କ ଭିତରେ ଭଗବାନ ବିଶାଳ, ଆଉ ତାଙ୍କ ଭିତରେ ଜୀବ ମାନେ ଅଛନ୍ତି। ଆଉ ବାୟୁ କୁଆଡେ ପ୍ରବାହିତ ହବ, ସେ ସୁଗନ୍ଧକୁ ନବ କି ଦୁର୍ଗନ୍ଧକୁ ନବ, ନା ବୋହିକିରି ନବ, କୁଆଡେ ବୋହିକି ଯିବ, ନାଳି ଉପରେ ଯିବ ନା ସେ ଯାଇକିରି ଗୋଟେ ପୁଷ୍ପ ଉଦ୍ୟାନ ଉପରେ ଯିବ, ନା ପୁଣି ନର୍ଦ୍ଦମା ଉପରେ ଯାଇକିରି ଗନ୍ଧ ନେଇକି ଯିବ, ନା ସୁଗନ୍ଧ ନେଇକି ଯିବ, ନା ଜୋରରେ ପ୍ରବାହିତ ହବ ନା ଧୀରେ ପ୍ରବାହିତ ହବ, ସେଇଟା ଆକାଶ ନିୟନ୍ତ୍ରଣ କରେ ନାହିଁ, ତାର ସେଥିରେ କିଛି ଯାଏ ଆସେ ନାହିଁ, ସେଥିରୁ ପୃଥକ। ସେମିତି ଭଗବାନ କଣ କରନ୍ତି ନା, ଜୀବ ଯଦିଓ ସମସ୍ତ ଜୀବ ତାଙ୍କ ଭିତରେ ଅଛନ୍ତି, ଭଗବାନ ସମସ୍ତ ଜୀବଙ୍କର ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କର ସାକ୍ଷୀ ହିସାବରେ ଥାଆନ୍ତି, କିନ୍ତୁ ଜୀବ କଣ କରିବ, ଭଗବାନ ତାକୁ ନିୟନ୍ତ୍ରଣ କରନ୍ତି ନାହିଁ। ନା, ଭଗବାନକୁ ଜୀବକୁ ସ୍ଵାଧୀନତା ଦେଲେ, ଯଦି ଭଗବାନ ସେଇଟାକୁ ନିୟନ୍ତ୍ରଣ କରିବେ ତାହେଲେ ଜୀବର ଯୋଉ ସ୍ଵାଧୀନତା ଦେଇଛନ୍ତି ଭଗବାନ ତାର କିଛି ମୂଲ୍ୟ ରହିବ ନାହିଁ। ନା, ଭଗବାନ ଜୀବକୁ ସ୍ଵାଧୀନତା ଦେଲେ, ତମେ ଯାହା କର୍ମ କରିବ ନା, ଯେହେତୁ ତୁମେ ଚାହୁଁଛ ଯେ ମୁଁ ଭୋକ୍ତା ହେବି ଏବଂ ଭୋଗ କରିବି, ଏଇନୁ ତମେ ଯାଅ, ଠିକ ଅଛି, ତମକୁ ସ୍ଵାଧୀନତା ଦିଆଗଲା, ତମେ ଯାଇକି ସେଠି ଭୋଗ କର, ଏବଂ କିଭଳିଆ ଭୋଗ କରିବ, କଣ କରିବ, ସେଇଟା ତମ ଉପରେ ନିର୍ଭର କରେ। ତା ଆକାଶରେ ଯେମିତି ବାୟୁ ଅଛି ଏବଂ ବାୟୁ କୋଉ ଦିଗକୁ ପ୍ରବାହିତ ହେବ ସେଟା ଆକାଶ ନିୟନ୍ତ୍ରଣ କରନ୍ତି ନାହିଁ, ଆକାଶ ସେଥିରୁ ନିର୍ଲିପ୍ତ ଥାନ୍ତି। ଠିକ ସେଇଭଳିଆ ଭଗବାନ ଜୀବକୁ, ଜୀବ ପ୍ରତ୍ୟେକ ଜୀବ ଯଦିଓ ଭଗବାନଙ୍କ ଭିତରେ ଅଛନ୍ତି, ଭଗବାନ ଜୀବକୁ ନିୟନ୍ତ୍ରଣ କରନ୍ତି ନାହିଁ। ଜୀବ ତ୍ରିଗୁଣ ଦ୍ଵାରା ପ୍ରଭାବିତ ହେଇ ଯାହା କାର୍ଯ୍ୟ କରେ ସେ ଏଇ ଭୂତ ପ୍ରକୃତି ଭିତରେ ରହିକରି କରେ, ସେଥିରେ ଭଗବାନ ଲିପ୍ତ ହୁଅନ୍ତି ନାହିଁ। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃଷ୍ଣମ୍ ଅବଶं ପ୍ରକୃତେରବଶାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ, ମୋର ଇଚ୍ଛା ଅନୁଯାୟୀ ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ତା ଭଗବାନ କହିଲେ ଏଇ ଯୋଉ ଭୌତିକ ପ୍ରକୃତି ଅଛି ସେ ଭୌତିକ ପ୍ରକୃତି ମୋର ଅଧୀନସ୍ଥ। ଠିକ ଅଛି, ପ୍ରକୃତି ତାର କାମ କରୁଛି କିନ୍ତୁ ସେ ମୋର ଅଧୀନରେ କାର୍ଯ୍ୟ କରେ। ଏବଂ ଏଇ ଭୌତିକ ପ୍ରକୃତି କଣ ହୁଏ, ଏଇ ଯେ ଜୀବ ମାନେ ଯୋଉ ସୃଷ୍ଟି ହେଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଏଥିରେ ଜୀବ ମାନେ ସବୁ ସଞ୍ଚାରିତ ହେଲେ, ସେ କାହାର ଇଚ୍ଛାରେ ହୁଅନ୍ତି ନା ଭଗବାନଙ୍କ ଇଚ୍ଛାରେ ଜନ୍ମ ହୁଅନ୍ତି। ଏବଂ ଭଗବାନଙ୍କର ଇଚ୍ଛା ଅନୁସାରେ ଏଇ ଭଗବାନଙ୍କର ଇଚ୍ଛା ଅନୁସାରେ ପ୍ରତ୍ୟେକ ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ପ୍ରକୃତି ଜାତ ସମସ୍ତ ଜୀବ ଚରାଚର ଜୀବ ଜଗତ ସୃଷ୍ଟି ହୁଅନ୍ତି ଏବଂ ଭଗବାନଙ୍କର ଇଚ୍ଛା ଅନୁସାରେ ହିଁ ଶେଷରେ ସେମାନେ ଧ୍ୱଂସ ହେଇଯାଆନ୍ତି। ତାଙ୍କର ଇଚ୍ଛାରେ ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ। ହେ କୁନ୍ତି ପୁତ୍ର, ଏ ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଏହାର ଶାସନ ଅନୁଯାୟୀ ଏହି ପରିପ୍ରକାଶ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହେଉଛି। ତ ଭଗବାନ କହିଲେ ଯେ ଅର୍ଜୁନଙ୍କୁ କୁନ୍ତି ପୁତ୍ର ବୋଲି ସେ ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି ଯେ ଏଇ ଯୋଉ ପ୍ରକୃତି, ଭୂତ ପ୍ରକୃତି ତମେ ଦେଖୁଛ, ଇଏ ବାରମ୍ବାର ଅନେକ ପ୍ରକାର ଜୀବ ଚରାଚର ଜୀବ ଜଗତ ଏଠି ସୃଷ୍ଟି ହଉଛନ୍ତି। ସ୍ଥାବର ଜଙ୍ଗମ, ସ୍ଥାବର ମାନେ ହଉଛନ୍ତି ଯୋଉମାନେ ଅ ଅ ଗୋଟେ ଜାଗାରେ ସ୍ଥିର ଥାଆନ୍ତି, ଯେମିତି ପାହାଡ, ପର୍ବତ, ଗଛ ମାନେ ବୃକ୍ଷଲତା, ଏମାନେ କଣ ଗୋଟେ ଜାଗାରେ ସ୍ଥିର, ସେମାନେ ଆଉ ମୁଭମେଣ୍ଟ କରିପାରନ୍ତି ନାହିଁ। ଏବଂ ଜଙ୍ଗମ କଣ? ଯୋଉମାନେ ଜୀବ ଜୀବ ମାନେ ପ୍ରାଣୀ ମାନେ ଯୋଉମାନେ ଯା ଆସ କରିପାରନ୍ତି, ମୁଭମେଣ୍ଟ କରିପାରନ୍ତି। ସେଇଭଳି ଏଇମାନେ ସବୁ, ଏଇ ସବୁ କିଏ ସୃଷ୍ଟି କରେ? ପ୍ରକୃତି ସୃଷ୍ଟି କରେ ନା, ଏବଂ ପ୍ରକୃତି ସୃଷ୍ଟି କରେ ଏବଂ ପ୍ରକୃତି ୟାକୁ ରାଣୀୟାକୁ ଶାସନ କରେ ନା। ଏଇଠି ମାୟା ଦେବୀ ଶାସନ କରନ୍ତି। ଇଏ ହଉଛି ଏ ଯୋଉ ଭୂତ ପ୍ରକୃତି ଭୌତିକ ଜଗତ ଅଛି, ଇଏ ଭଗବାନଙ୍କର ଶାସନ। ଏଇଠି ଭଗବାନଙ୍କର, ଯଦି ବା ଭଗବାନଙ୍କ ଅଧୀନରେ ଅଛି ନା, କିନ୍ତୁ ଏଇଠି ପ୍ରକୃତି ଦେବୀ ଶାସନ କରନ୍ତି ନା। ତାଙ୍କରି ଇଚ୍ଛାରେ ଭଗବାନଙ୍କର ଏପରି ପ୍ରକାଶ ବାର ବାର ସୃଷ୍ଟି ହୁଏ ଏବଂ ନଷ୍ଟ ହୁଏ। ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୁ ମମ ଭୂତମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖ ମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ତ ଭଗବାନ କହୁଛନ୍ତି ଯେ ଭଗବାନ କଣ କରନ୍ତି ନା, ଏ ଭୌତିକ ଜଗତକୁ ଆସନ୍ତି, ମାନବ ରୂପ ଧରି ଲୀଳା କରନ୍ତି ତାଙ୍କର ଭକ୍ତ ମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଚତୁର୍ଥ ଅଧ୍ୟାୟରେ ଆପଣ ମାନେ ସବୁ ପଢିଛନ୍ତି ଭଗବାନଙ୍କର କାହିଁକି ଆସନ୍ତି ନା, ଧର୍ମ ସଂସ୍ଥାପନା କରିବା ପାଇଁ, ପାପୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ତାଙ୍କର ଯୋଉମାନେ ଭକ୍ତ ମାନଙ୍କୁ ଧର୍ମର ଉଦ୍ଧାର କରିବେ, ଭକ୍ତ ମାନଙ୍କୁ ଉଦ୍ଧାର ରକ୍ଷା କରିବା ପାଇଁ ଏବଂ ପାପୀ ମାନଙ୍କୁ ନାଶ କରିବା ପାଇଁ, ଧର୍ମର ପୁନଃ ସ୍ଥାପନ କରିବା ପାଇଁ ଭଗବାନ ବାରମ୍ବାର ଆସନ୍ତି ପୃଥିବୀକୁ। କିନ୍ତୁ ଯେତେବେଳେ ଭଗବାନ ମାନବ ଲୀଳା କରନ୍ତି, ସେ ସମୟରେ ମୂର୍ଖ ଲୋକମାନେ ଯେତେବେଳେ ମାନବ ରୂପ ଧରି ଆସନ୍ତି, ସେମାନେ କଣ ଭାବନ୍ତି? ସେମାନେ ଭଗବାନ ସେମାନଙ୍କୁ ଉପହାସ କରନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଇଏ ଭଗବାନ ଅଟନ୍ତି। ତାଙ୍କର ଦିବ୍ୟ ଲୀଳାକୁ ସେମାନେ ବୁଝିପାରନ୍ତି ନାହିଁ। ଯେମିତି ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଏମାନେ ସବୁ କଣ କରୁଥିଲେ? ସେମାନେ ଉପହାସ କରୁଥିଲେ। ଏଇ ସେ ଗୌଡ଼ ପିଲା ନା, ସେ ନନ୍ଦର ପୁଅ, ସେ ଗୌଡ଼ ପିଲା, ଏଇଭଳିଆ ବୋଲିକି ସେମାନେ ତାତ୍ସଲ୍ୟ କରୁଥିଲେ ନା। ସେମାନେ ବୁଝି ପାରୁନଥିଲେ ଯେ ଇଏ ହଉଛନ୍ତି ପରବ୍ରହ୍ମ ଭଗବାନ ନା, ଭଗବାନ ନିଜେ ଅବତୀର୍ଣ୍ଣ ହେଇଛନ୍ତି। ଏଇ କଥା ସେମାନେ ବୁଝି ପାରୁନଥିଲେ। ଯଦି ବା ଭଗବାନଙ୍କ ତାଙ୍କର ଐଶ୍ୱର୍ଯ୍ୟକୁ ପ୍ରକାଶ କଲେ, ତଥାପି ସେମାନେ ବୁଝିପାରିଲେ ନାହିଁ ନା। ଦୁର୍ଯ୍ୟୋଧନ କହିଲେ ବନ୍ଦୀ କରି ପକା ନା, ଏବଂ ଭଗବାନ ତାଙ୍କର ସ୍ୱରୂପ ଦେଖେଇଲେ ନା। ଭୀଷ୍ମ ଆଦି ଯୋଉ ମହାଜନ ମାନେ ଥିଲେ ସେଇ ସଭାରେ ସମସ୍ତେ ପ୍ରଣାମ କଲେ ଭଗବାନଙ୍କୁ, କିନ୍ତୁ ଦୁର୍ଯ୍ୟୋଧନ ତଥାପି ବୁଝିପାରିଲା ନାହିଁ ଇଏ ହଉଛନ୍ତି ଭଗବାନ ନା, ଏବଂ ସେମାନେ ସବୁ ତାତ୍ସଲ୍ୟ କରୁଥିଲେ। ତ ସେମିତି ଯୋଉମାନେ ଭଗବାନ, ଏଇ ମୂର୍ଖ ଲୋକମାନେ ତାଙ୍କୁ ଉପହାସ କରନ୍ତି ଏବଂ ଭଗବାନ ଯେ ଏଇ ସମସ୍ତ ଭୌତିକ ଜଗତ ଯେ ତାଙ୍କର ଇଚ୍ଛାରେ ଚାଲେ ନା, ଭୌତିକ ଜଗତ ଯୋଉ ଅଛି ଭୂତ ପ୍ରକୃତି ତାଙ୍କର ସେ ମାଲିକ, ଅସଲ ମାଲିକ ଭଗବାନ ନା। ଯଦି ବା ପ୍ରକୃତି ଦେବୀ ପ୍ରକୃତି ଏ ସଂସାରକୁ ଚଳାନ୍ତି, କିନ୍ତୁ ସେ ତାଙ୍କର ଦାସୀ ନା, କିନ୍ତୁ ଭଗବାନ ଅସଲ ମାଲିକ ଭଗବାନ, ସେଇଟାକୁ ସେମାନେ ବୁଝିପାରନ୍ତି ନାହିଁ। ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମ୍ ଆସୁରୀಂ ଚୈବ ପ୍ରକୃତିଂ ମୋହନୀଂ ଶ୍ରିତାଃ। ଯେଉଁମାନେ ଏହି ପ୍ରକାରେ ବିମୋହିତ ହୋଇଛନ୍ତି, ସେମାନେ ଆସୁରିକ ତଥା ନାସ୍ତିକ ଭାବ ଦ୍ୱାରା ଆକୃଷ୍ଟ ହେଇଛନ୍ତି। ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସକାମ କର୍ମର ଫଳର ଆଶା ଏବଂ ଜ୍ଞାନ ଅର୍ଜନ ସବୁ କିଛି ପରାହତ ହୋଇଯାଇଅଛି। ତ ଏଇଭଳି ଯୋଉମାନେ ଭଗବାନଙ୍କର ଯେତେବେଳେ ମାନବ ଲୀଳା ପ୍ରକାଶ କରନ୍ତି ତାକୁ ବୁଝିପାରନ୍ତି ନାହିଁ। ଭଗବାନ ଯେ ସମସ୍ତ ଭୌତିକ ଜଗତର ଚରାଚର ଜଗତ ଯାହା କିଛି ଅଖିଳ ବ୍ରହ୍ମାଣ୍ଡର ପତି ସେ, ଏଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜଣେ ସ୍ୱାମୀ ଅଛନ୍ତି ସେ ଭଗବାନ। ଏଇ କଥାକୁ ଏଇ ଯୋଉମାନେ ଭୌତିକ ଜଗତର ଏଇ ଆସୁରୀ ଚିନ୍ତାଧାରା ଦ୍ଵାରା, ନାସ୍ତିକ ଚିନ୍ତାଧାରା ଦ୍ଵାରା ଯୋଉମାନେ ଗ୍ରସିତ ହେଇଛନ୍ତି, ଆକୃଷ୍ଟ ହେଇଛନ୍ତି, ସେଇ ଲୋକମାନେ ତାକୁ ବୁଝିବେ ନାହିଁ ନା। ଏମାନଙ୍କର ଚିନ୍ତାଧାରା ଅସୁର ଚିନ୍ତାଧାରା। ନା ଯୋଉ ମ୍ୟାକ୍ସିମମ୍ ଲୋକ ଦେଖିବେ, ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ଏଇଭଳିଆ ଲୋକ ଦେଖିବାକୁ ମିଳନ୍ତି, ଯୋଉମାନେ ଏଥେଇଷ୍ଟ ନା। ସେମାନେ କୁହନ୍ତି, ଆମେ କୌଣସି ଧର୍ମକୁ ମାନେ ନା, କୌଣସି ଭଗବାନ ବୋଲି କିଛି ନାହିଁ ନା। ସେମାନେ ଭାବନ୍ତି, ଏଇ ପ୍ରକୃତି ଏଇଭଳିଆ ସୃଷ୍ଟି ହେଲା, ଏମିତି ହେଲା, ସେମିତି ହେଲା ନା, ବିଭିନ୍ନ ପ୍ରକାରର କଥା କୁହନ୍ତି ଏବଂ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଅର୍ଥାତ୍ ଏଇମାନଙ୍କର ଜ୍ଞାନ କଣ ନା ମାୟା ଦ୍ଵାରା ଅପହୃତ ହେଇ, ଯାହାକୁ କୁହାଯାଏ ମାୟା ଅପହୃତ ଚେତସା। ମାୟା ଦ୍ଵାରା ଏମାନଙ୍କର ସବୁ ଚେତନା ଅପହରଣ କରି ନିଆଯାଇଛି। ଏଇ ସବୁ ରାକ୍ଷସ ପ୍ରକୃତିର ବ୍ୟକ୍ତି ମାନେ, ଏମାନଙ୍କ ସବୁ ଯାହା କରିବେ, ସବୁ ବିଭ୍ରାନ୍ତ ଅବସ୍ଥାରେ କରିବେ। ଆମେ ବହୁତ ବୈଜ୍ଞାନିକ କଳା, ଆମେ ବହୁତ ଉନ୍ନତି କରିଛୁ ଭାବୁଛନ୍ତି। ବର୍ତ୍ତମାନର ମାନବ ସମାଜ କଣ କରିଛନ୍ତି ନା ଅନେକ ଗୁଡାଏ ଯୁଦ୍ଧା ଅସ୍ତ୍ର, ଆଣବିକ ଅସ୍ତ୍ର ସବୁ ତିଆରି କରିଛନ୍ତି ଏବଂ ଯୁଦ୍ଧ କରି କରି ସବୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ପୃଥିବୀକୁ ଧୀରେ ଧୀରେ ଶେଷ କରିବାକୁ, ମାନବ ସମାଜକୁ ନଷ୍ଟ କରିବା ପାଇଁ ସବୁ ଚାଲିଛି, ଚେଷ୍ଟା ପ୍ରଚେଷ୍ଟା ଚାଲିଛି ନା। ସେମିତି ଭାବୁଛନ୍ତି, ଆମେ ବହୁତ ଜ୍ଞାନୀ, ଆମେ ବହୁତ ଆଡଭାନ୍ସ ନା। ମୂର୍ଖ ଲୋକମାନେ, ବାକି ଭକ୍ତ ଯୋଉମାନେ ଭକ୍ତି କରନ୍ତି, ମୂର୍ଖ ଲୋକମାନେ ନା। ଆଉ ସେମାନେ କଣ କରୁଛନ୍ତି? ସାରା ପୃଥିବୀକୁ ନଷ୍ଟ କରିବାକୁ ଚିନ୍ତା କରୁଛନ୍ତି। ଏବେ ଚିନ୍ତା, ଏବେ ଦେଖୁଛୁ ଆମେ ଆଖ ସାମ୍ନାରେ କେତେ ଜୀବଙ୍କୁ ହତ୍ୟା କରାଯାଉଛି ନା। ନିରପରାଧ ଜୀବ ମାନେ, ତାଙ୍କର ଜୀବନ ସବୁ ନଷ୍ଟ ହେଇଯାଉଛି ସେଇଠି। ସେଇଭଳି ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର କୌଣସି ଭଲ ଗତି, ସେମାନେ ନା ମୁକ୍ତି ପାଇବେ, ନା କୌଣସି ସକାମ କର୍ମର ଫଳ ତାଙ୍କର ଆଶା ପାଇବେ, ନା ତାଙ୍କର ଯାହା ସବୁ ଜ୍ଞାନ ପ୍ରାପ୍ତ କରିଛନ୍ତି, ଜ୍ଞାନ ବି କୌଣସି ପ୍ରକାରର ତାଙ୍କୁ କାମରେ ଆସିବ ନାହିଁ। କେବଳ ସେମାନେ ନଷ୍ଟ ହିଁ କରିବେ। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତି ପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାଆନ୍ତି, କାରଣ ସେମାନେ ମତେ ଅବ୍ୟୟ, ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣନ୍ତି ନା। ଏଠି ଭଗବାନ କହିଲେ ମହାତ୍ମା ମାନଙ୍କ ବିଷୟରେ, ପୂର୍ବରୁ କହିଥିଲେ ଅସୁର ମାନଙ୍କ ବିଷୟରେ ନା। ଯୋଉମାନଙ୍କର ବୁଦ୍ଧି ଭ୍ରମିତ ହେଇଛି, ସେମାନେ କିଭଳିଆ, ତାଙ୍କର ସବୁ କିଛି ନଷ୍ଟ ଭ୍ରଷ୍ଟ, ତାଙ୍କର କିଛି କାମକୁ ଆସିବନି। ଆଉ ଯୋଉମାନେ ଭ୍ରମିତ ନୁହନ୍ତି, ଯୋଉମାନେ ଜାଣନ୍ତି ଭଗବାନ ଯେ ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ବିଶ୍ୱର ଯେ ମାଲିକ, ସେ ହଉଛନ୍ତି ଭଗବାନ ନା। ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ସେମାନେ କାହା ଦ୍ଵାରା? ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହୁଅନ୍ତି ନା। ତାଙ୍କୁ ଏଇ ଯୋଉ ପ୍ରକୃତି, ଏଇ ଭୂତ ପ୍ରକୃତିର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଦୁର୍ଗା ଦେବୀ ଏବଂ ଦୁର୍ଗା ଦେବୀଙ୍କ ହାତରେ ତ୍ରିଶୂଳ ଥାଏ। ସେ ତ୍ରିଶୂଳରେ ସେ କଣ କରନ୍ତି ନା, ଯୋଉମାନଙ୍କର ପୂର୍ବରୁ ଆମେ ଯୋଉ ପଢିଲେ, ଯୋଉମାନଙ୍କର କଥା ପଢିଲେ, ଆସୁରୀ ଭାବ ସମ୍ପନ୍ନ ବ୍ୟକ୍ତି ମାନଙ୍କର କଥା, ସେଇ ସମସ୍ତଙ୍କୁ, ଯୋଉମାନେ ଭଗବାନଙ୍କୁ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ, ସେ ସମସ୍ତଙ୍କୁ ତାଙ୍କ ତ୍ରିଶୂଳରେ ସେ ତ୍ରିତାପ ଦ୍ଵାରା ଦଗ୍ଧୀଭୂତ କରନ୍ତି। ଏବଂ ଯୋଉମାନେ ଭଗବାନଙ୍କର ସେ ପରମ ତତ୍ଵକୁ ଜାଣନ୍ତି ନା, ସେ ତାଙ୍କୁ ସେ ଦେବୀ ତାଙ୍କର ତ୍ରିଶୂଳ ଦ୍ଵାରା ଚିହ୍ନିତ କରିଦିଅନ୍ତି ଯେ ଏମାନେ ସୁର ଏବଂ ତାଙ୍କୁ ସୁରକ୍ଷିତ, ସୁରକ୍ଷା ପ୍ରଦାନ କରନ୍ତି। ପ୍ରକୃତି ଦ୍ଵାରା ସେମାନେ ଜାଣନ୍ତି ଯେ ଭଗବାନଙ୍କର ନା, ଦୁର୍ଗା ଦେବୀ ଯଦି ଭଗବାନଙ୍କର ଭଉଣୀ, ଏଣୁ ଯେ ଭଗବାନଙ୍କର ଆଶ୍ରିତ, ଦେବୀ ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାଆନ୍ତି, କାରଣ ସେମାନେ ମଧ୍ୟ ଅବ୍ୟୟ, ଆଦି ପୁରୁଷ ଏବଂ ପରମ ପୁରୁଷ ଭଗବାନ ବୋଲି ଜାଣନ୍ତି ନା। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଏଇଟା ଭଗବାନ ବୋଲିକି ସେ ଜାଣନ୍ତି ଏଇଟାକୁ ନା। ଭଗବାନ, ସେଇମାନେ କଣ କରନ୍ତି? ସଦା ସର୍ବଦା ଭଗବାନଙ୍କ ସେବାରେ ଥାଆନ୍ତି। ଏଣୁ ମାନେ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ରହନ୍ତି। ଏବେ ମହାତ୍ମାଙ୍କର ଲକ୍ଷଣ କୁହାଯିବ ନା। କଣ କହିଲେ? ସତତମ କୀର୍ତ୍ତୟନ୍તો ମାಂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଏ ମହାତ୍ମା ମାନେ ସର୍ବଦା ମୋର ଗୌରବ ଗାନ କରି, ଦୃଢତାର ସହିତ ପ୍ରଯତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ସର୍ବଦା ଭକ୍ତିର ସହିତ ମତେ ପୂଜା କରନ୍ତି। ଇଏ ହଉଛି ମହାତ୍ମାଙ୍କର ଲକ୍ଷଣ। କେମିତି ଚିହ୍ନିବା ମହାତ୍ମାଙ୍କୁ? ସତତମ କୀର୍ତ୍ତୟନ୍ତୋ ମା, ସଦା ସର୍ବଦା ସେ କୀର୍ତ୍ତନରେ ରତ ଥାନ୍ତି, ଭଗବାନଙ୍କର ଗୌରବ ଗାନ କରନ୍ତି ସେ ନା। ଏ ବାହ୍ୟ ପ୍ରଜଳ୍ପ କରନ୍ତି ନାହିଁ, ଭଗବାନଙ୍କର ଗୁଣଗାନ କରନ୍ତି ସତତ ସର୍ବ ସଦା ସର୍ବଦା। ଏବଂ କଣ କରନ୍ତି? ଦୃଢତାର ସହିତ, ୟତନ୍ତଶ୍ଚ ଦୃଢବ୍ରତା, ଦୃଢତାର ସହିତ ପ୍ରଯତ୍ନଶୀଳ ଭଗବାନଙ୍କୁ ପ୍ରଣାମ କରନ୍ତି। ନା ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା, ଭକ୍ତିର ସହିତ ଭଗବାନ ପ୍ରଣାମ କରନ୍ତି। ନିତ୍ୟ ଯୁକ୍ତା ଉପାସତେ, ଭଗବାନଙ୍କର ଉପାସନାରେ ନିତ୍ୟ ଯୁକ୍ତ ହେଇକରି ଥାନ୍ତି। କୌଣସି ନା କୌଣସି ପ୍ରକାରେ ଭଗବାନଙ୍କ ସେବାରେ ସେମାନେ ନିଯୁକ୍ତ ରହନ୍ତି ନା ପ୍ରତ୍ୟେକ ମୁହୂର୍ତ୍ତରେ। ଯେମିତି ପ୍ରଭୁପାଦ ମହାରାଜ ନା ତାଙ୍କର ସମଗ୍ର ଜୀବନ କୃଷ୍ଣ ସେବାରେ ଏବଂ କୃଷ୍ଣ ଚେତନାକୁ କେବଳ ପ୍ରଚାର କରିବାରେ ସମଗ୍ର ଜୀବନ ବ୍ୟତୀତ କରିଦେଲେ। ସମଗ୍ର ବିଶ୍ୱରେ ସେ ଏଇ ହରିନାମକୁ ପ୍ରଚାର କରିଦେଲେ ନା। ଇଏ ହଉଛନ୍ତି ମହାତ୍ମା। ଏବଂ ଆମେ ଯଦି ପ୍ରଭୁପାଦ ମହାରାଜଙ୍କର ଜୀବନକୁ ଦେଖିବା, ତାହେଲେ ମହାତ୍ମା କିଭଳିଆ ଥାଆନ୍ତି ତାକୁ ଆମେ ଠିକ ଭାବରେ ବୁଝିପାରିବା। ହରେ କୃଷ୍ଣ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ମୁଁ ଏହି ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ଅର୍ଥାତ୍ ଯାହା ଜାଣିବାର ବିଷୟ, ପବିତ୍ରକାରୀ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍, ସାମ ଏବଂ ଯଜୁର୍ବେଦ ଅଟେ। ତ ଭଗବାନ ଏଠି କହିଲେ ସମସ୍ତ ବେଦ ଭଗବାନ ହିଁ ଅଟନ୍ତି ନା। ଏଇ ଯୋଉ ବେଦ, ଭଗବାନ ସ୍ୱୟଂ ବେଦ ଅଟନ୍ତି ନା, ବେଦର ପରିପ୍ରକାଶ ଅଟନ୍ତି। ଭଗବାନ ହିଁ ଜ୍ଞେୟ ଅଟନ୍ତି, ଯାହାକୁ ଜାଣିବା ଦରକାର। ଭୌତିକ ଯଦି ଜାଣିବାର କଣ ଅଛି ନା? ଆମେ ଯୋଉ ସବୁ ଜାଣିବା ପାଇଁ ଭିକାରିଆ ଜିନିଷ ଆମେ ଜାଣିକି ଜାଣିବାରେ ଆମେ ସମୟ ନଷ୍ଟ କରିଦଉଛି। ଭଗବାନକୁ ଜାଣିବା ହିଁ ପ୍ରକୃତ ଜାଣିବା, ଅନ୍ୟ କିଛି ଜାଣିବାର କୌଣସି ଆବଶ୍ୟକତା ନାହିଁ ନା। ଆମେ ଅନ୍ୟ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କଲେ ଆମେ ବନ୍ଧନରେ ପଡିବା, ଭଗବାନକୁ ଜାଣିଲେ ମୁକ୍ତ ହବା। ଏଣୁ ସବୁବେଳେ ଭଗବାନକୁ ଜାଣିବା ପାଇଁ ଚେଷ୍ଟା କରିବା ଦରକାର ନା। ସେ ହିଁ ଜ୍ଞେୟ ଅଟନ୍ତି ଏବଂ ଏଇ ସମଗ୍ର ବ୍ରହ୍ମାଣ୍ଡର ପିତା ବି ସେ, ପିତାମହ ବି ସେ, ମାତା ବି ସେ। ପିତା କେମିତି ନା ଭଗବାନ କହୁଛନ୍ତି ଅହಂ ବୀଜପ୍ରଦ ପିତା, ପ୍ରତ୍ୟେକଙ୍କର ବୀଜପ୍ରଦ ପିତା ମୁଁ ଅଟେ। ମାତା ଅଟନ୍ତି, ମାତାଙ୍କର କାର୍ଯ୍ୟ କଣ? ମାତା ଲାଳନ ପାଳନ କରନ୍ତି, ଭଗବାନ ପାଳନ ବି କରନ୍ତି ନା। ଭଗବାନ ବୈଶ୍ୱାନ ରହିକରି ଜୀବ ଭିତରେ ଭଗବାନ କଣ କରନ୍ତି? ସମସ୍ତ ବୃକ୍ଷଲତା ଭିତରେ ତାଙ୍କର ଯେମିତି ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣ ଯେମିତି ପଡେ, ବୃକ୍ଷ ମାନଙ୍କରେ ପଡେ ସୂର୍ଯ୍ୟ କିରଣ, ସେଥିରେ ଫଟୋସିନ୍ଥେସିସ୍ ହୁଏ ଏବଂ ସେଥିରେ ଖାଦ୍ୟ ସାର ତିଆରି ହୁଏ। ଚନ୍ଦ୍ର କିରଣରୁ ସବୁ ଯେତିକି ଉଦ୍ଭିଦ ମାନେ ଅଛନ୍ତି ନା, ସେମାନେ ତାଙ୍କର ରସ ପ୍ରାପ୍ତ ହୁଅନ୍ତି। ତ ଏଇ ସବୁରେ ଯୋଉ ବନସ୍ପତି ମାନେ ସବୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଠାରୁ ପୁଷ୍ଟ ହୁଅନ୍ତି ଏବଂ ସେ କୋଉଠୁ ଆସିଛି? ଭଗବାନଙ୍କ ଶକ୍ତିରୁ ଆସିଛି। ଏଣୁ ଭଗବାନ ହିଁ ଜୀବକୁ ଖାଇବା ଯୋଗାଇ ଦିଅନ୍ତି ନା, ଯେ ହଁ ଠିକ ଅଛି, ଜଳ ବି ମୁଁ ମୁଁ ଏବଂ ସୂର୍ଯ୍ୟ କିରଣ ବି ମୁଁ ଏବଂ ଏଇ ପନିପରିବା ବି ମୁଁ, ଏବଂ ସେ ଭିତରେ ଜୀବ ଖାଇଲା ପରେ ତା ଭିତରକୁ ତାକୁ ହଜମ କରିବା ବି ଶକ୍ତି ବି ଭଗବାନ ନା। ଅହମ ବୈଶ୍ୱାନର, ଭଗବାନ ବୈଶ୍ୱାନର ହେଇକିରି ପାଚକ ରସ ହେଇକିରି ହଜମ ବି ଭଗବାନ ହିଁ କରାନ୍ତି। ଏବଂ ଭଗବାନ ହିଁ ପୁଣି ଶକ୍ତି ରୂପରେ ଜୀବର, ପ୍ରତ୍ୟେକ ଜୀବର ଶକ୍ତିର ବଳବାନର ବଳ, ଶକ୍ତିମାନ ଶକ୍ତି ଭଗବାନ ନିଜେ ଅଟନ୍ତି। ଏଇଠୁ ଭଗବାନ ହିଁ ଶକ୍ତି ରୂପରେ ରୂପାନ୍ତରିତ ହେଇକିରି ଜୀବକୁ କାର୍ଯ୍ୟକ୍ଷମ କରାନ୍ତି ନା। ଭଗବାନ କହୁଛନ୍ତି ଯେ ପ୍ରତ୍ୟେକ ଜୀବର ଯୋଉ ପୁରୁଷର ପୁରୁଷତ୍ୱ, ଅର୍ଥାତ୍ ଜୀବର ଯୋଉ କାର୍ଯ୍ୟ କରିବାର ଦକ୍ଷତା, ସେ ବି ମୁଁ ଅଟେ। ଏଣୁ ପ୍ରତ୍ୟେକ କିଛି ସବୁ କିଛି ଭଗବାନ ହିଁ ଅଟନ୍ତି, ଭଗବାନଙ୍କ ବାହାରେ କିଛି ନାହିଁ ନା। ଭଗବାନ କହୁଛନ୍ତି ମୁଁ ମାଚିତ, ସେ ମାତା ଭଳିଆ ପାଳନ କରନ୍ତି ଏବଂ ସେ ହିଁ ଧାରଣ କର୍ତ୍ତା ନା, ସେ ହିଁ ଧାରଣ କରିଛନ୍ତି ସବୁ କିଛି, ତାଙ୍କ ବାହାରେ କିଛି ନାହିଁ। ଏବଂ ପିତାମହ, ଏ ଜୀବ ମାନଙ୍କର ପିତା କୁହାଯାଏ ବ୍ରହ୍ମାଙ୍କୁ। ଏବଂ ବ୍ରହ୍ମା କୋଉଠୁ ସୃଷ୍ଟି ହେଲେ? ଭଗବାନଙ୍କର ନାଭି କମଳରୁ। ଏଣୁ ଭଗବାନ ଯାହାର ସୃଷ୍ଟିକର୍ତ୍ତା, ପିତାଙ୍କର ଯେ ପିତା, ତାହେଲେ ସେ ପିତାମହ। ଏଣୁ ଭଗବାନ ପିତା ବି ମାତା ବି ନା, ସେ କୌଣସିଥିରୁ ଅଲଗା ନୁହନ୍ତି। ଭଗବାନ ପିତା, ମାତା, ପିତାମହ, ଧାରଣକର୍ତ୍ତା ସବୁ କିଛି ଭଗବାନ ହିଁ ଅଟନ୍ତି। ହଁ, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶरणಂ ସୁହୃତ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମାବ୍ୟୟମ୍। ମୁଁ ଲକ୍ଷ୍ୟ ସ୍ଥଳ, ପୋଷଣ କର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳ ଆଧାର, ଆଶ୍ରୟ ସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ହେ ଅର୍ଜୁନ, ମୁଁ ଉତ୍ତାପ ଓ ବର୍ଷା ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ। ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋ ଠାରେ ହିଁ ଅଛନ୍ତି। ତ ଭଗବାନ ସବୁ କିଛି ଏଠି କହିଦେଲେ। ହଁ, ଯୋଉଟା ଆହୁରି ଆଗକୁ କହିବେ ଭଗବାନ। ଆମେ ସପ୍ତମ ଅଧ୍ୟାୟରେ ପଢିଥିଲେ ନା, କଣ କହନ୍ତି କି ଭଗବାନ କହିବେ ଯେ ଆରେ ଭୁଲି ଯାଉଛି ମୁଁ, ମୋ ଠାରୁ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ, କଣ ଗୋଟେ ଅଛି, ଠିକ ଅଛି କହିଦବା। ଆଜି ମୋ ଠାରୁ ଉପରେ କିଛି ନାହିଁ। ହଁ, ଭଗବାନ କହନ୍ତି ତ ସେଇ କଥା ଏଠି କହୁଛନ୍ତି ଯେ ମୁଁ ହିଁ ଲକ୍ଷ୍ୟ ସ୍ଥଳ ଅଛି। କୋଉଠିକି ଯିବ? ଭଗବାନଙ୍କ ପାଖକୁ ଯିବ। ପୋଷଣ କର୍ତ୍ତା ବି ଭଗବାନ। ବର୍ତ୍ତମାନ ଆମେ ଶୁଣିଲେ କେମିତି ଭଗବାନ ପୋଷଣ କରନ୍ତି, ଜୀବକୁ ପାଳନ କରନ୍ତି। ପ୍ରଭୁ ହିଁ ଭଗବାନ ହିଁ ସମସ୍ତଙ୍କର ମାଲିକ ଅଟନ୍ତି। ଭଗବାନ ପ୍ରତ୍ୟେକ ଜୀବ ଭାବ ଭିତରେ ପରମାତ୍ମା ରୂପରେ ସାକ୍ଷୀ ଭାବରେ ଅଛନ୍ତି ଏବଂ ଜୀବ ସମସ୍ତେ, ଭଗବାନ ନିଜେ କହିଛନ୍ତି ଯେ ସମସ୍ତେ ମୋ ପାଖରେ ଆଶ୍ରୟ ନିଅନ୍ତି, ମୋ ଭିତରେ ହିଁ ରହନ୍ତି। ଏବଂ ଶରଣ ରକ୍ଷକ କିଏ ରକ୍ଷା କରେ? ଭଗବାନ ହିଁ ରକ୍ଷା କରନ୍ତି ନା। ଏବଂ ଭଗବାନ ହିଁ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି ନା। 5.2.29 ରେ ଭଗବାନ କହିଲେ ନା ଯେ ମୁଁ ହିଁ ସମସ୍ତଙ୍କର ସୁହୃଦ ବନ୍ଧୁ ଅଟେ। ତ ଏଇଭଳିଆ ମୁଁ ପ୍ରତ୍ୟେକଟିର ମୂଳ ଆଧାର, ପ୍ରତ୍ୟେକ ସବୁ କିଛି ଭଗବାନଙ୍କ ଠାରୁ, ସର୍ବ କାରଣ କାରଣ ଭଗବାନ, ସମସ୍ତଙ୍କର ଆଶ୍ରୟସ୍ଥଳ ଭଗବାନ ଅଟନ୍ତି। ଏବଂ ଭଗବାନଙ୍କ ଦ୍ଵାରା ହିଁ ଏଇ ଉତ୍ତାପ, ବୃଷ୍ଟି, ଅନାବୃଷ୍ଟି, ଯାହା କିଛି ଭୌତିକ ଜଗତର ଚରାଚରତା ସବୁ କିଛି ଭଗବାନଙ୍କ ଉପରେ ନିର୍ଭର କରେ। ଏବଂ ଭଗବାନ ହିଁ ଅମରତ୍ୱ ଅଟନ୍ତି ନା। ଏଇ ଜୀବ ଯୋଉ ଆତ୍ମା ସ୍ୱରୂପ, ଆତ୍ମା କଣ ଅଟେ? ସେ ଅଜୋ ନିତ୍ୟ ଶାଶ୍ୱତୋୟମ ପୁରାଣ। ଅଜ ଏବଂ ନିତ୍ୟ, ଶାଶ୍ୱତ ଏବଂ ପୁରାତନ ଅଟେ। ଇଏ ଭଗବାନଙ୍କର ଅଂଶ ଅଟେ। ଭଗବାନ ଅଜନ୍ମା, ନିତ୍ୟ ନା। ତ ଏଇ ଜୀବ ଯୋଉ ଅଛି, ଇଏ ନିତ୍ୟତା କିଏ ପ୍ରଦାନ କରିଛି? ଭଗବାନ ପ୍ରଦାନ କରିଛନ୍ତି। ଯେହେତୁ ଭଗବାନ ନିତ୍ୟ ଅଟନ୍ତି, ଏଣୁ ଜୀବ ନିତ୍ୟ ଅଟେ ତାଙ୍କର ଅଂଶ ବିଶିଷ୍ଟ ହୋଇଥିବାରୁ। ଏବଂ ସେ କାଳ ରୂପରେ ଆସନ୍ତି ସବୁ କିଛି ନଷ୍ଟ କରିଦବା ପାଇଁ। ଯେମିତି ଏଇ ଯୁଦ୍ଧରେ ଭଗବାନ ଅର୍ଜୁନଙ୍କୁ ଦେଖେଇବେ, ବିଶ୍ୱ ରୂପରେ ଦେଖେଇବେ। ଏକାଦଶ ଅଧ୍ୟାୟରେ ଆମେ ଦେଖିବା ଯେ ଭଗବାନଙ୍କ ଭିତରେ ପ୍ରତ୍ୟେକ ପ୍ରବେଶ କରି ଯାଉଛନ୍ତି। ଭଗବାନଙ୍କ ମୁଖ ଭିତରେ ସେ କାଳ ରୂପରେ ଆସନ୍ତି ନା। ଭଗବାନ ହିଁ କାଳ ସ୍ୱରୂପ, ମୃତ୍ୟୁ ରୂପରେ ଭଗବାନ ଆସନ୍ତି ଏବଂ ଭଗବାନ ଗ୍ରାସ କରିଯାଆନ୍ତି ସବୁ କିଛି। ତ ସେଇ ଭଗବାନ ଯେ ବହୁତ ସୁନ୍ଦର ନା, ଯେ ଦେଖିବାକୁ ଶ୍ୟାମ ସୁନ୍ଦର ନା, ସେଇ ଭଳିଆ ସୁନ୍ଦର ବଂଶୀ ବିଭୂଷିତ କରା ନବନୀର ଆଭା। ଏମିତି ବଂଶୀ ବିଭୂଷିତ କର, ଭଗବାନଙ୍କର ବଂଶୀ ବିଭୂଷିତ କର ଏବଂ ନବନୀରଦ ପରି ତାଙ୍କର ଆଭା ନା। ଏଇଭଳିଆ ସୁନ୍ଦର ରୂପ ଯାହାଙ୍କର, ସେଇ ଭଗବାନ ପୁଣି କାଳ ରୂପରେ ଆସନ୍ତି, ଭୟଙ୍କର ରୂପରେ ଧରିକିରି ଆସନ୍ତି। ଏଣୁ ସେ ସବୁ କିଛି ଭଗବାନ ଅଟନ୍ତି। ଏଠି କହୁଛନ୍ତି ଉଭୟ ସଜୀବ ଓ ନିର୍ଜୀବ ମୋ ଠାରେ ଅଛନ୍ତି। ସଜୀବ ନିର୍ଜୀବ କିଛି ଭଗବାନଙ୍କ ଠାରୁ ବାହାରେ ନାହିଁ। ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗ ଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତା ମାନଙ୍କର ସୁଖ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନେ ଏହିପରି ସ୍ୱର୍ଗ ସୁଖ ଭୋଗ କରି ସାରନ୍ତି, ସେତେବେଳେ ସେମାନେ ପୁଣି ଏ ମୃତ୍ୟୁ ସଂସାରକୁ ଫେରି ଆସନ୍ତି। ଏହିପରି ବୈଦିକ ନୀତି ଅନୁଯାୟୀ ସେମାନେ କେବଳ ଅସ୍ଥାୟୀ ଚପଳ ସୁଖ ହିଁ ପ୍ରାପ୍ତ କରନ୍ତି। ଏଇଟା କୁହାଯାଉଛି ସକାମ କର୍ମୀ ମାନଙ୍କର କଥା। ଯୋଉମାନେ ସକାମ କର୍ମ କରନ୍ତି, ଅନେକ ପ୍ରକାର ଯାଗ ଯଜ୍ଞ କରନ୍ତି, ବେଦ ପାଠ କରନ୍ତି, ତ ସେମାନେ ଅନେକ ପୁଣ୍ୟ ଅର୍ଜନ କରନ୍ତି। ପୁଣ୍ୟ ଅର୍ଜନ କଲେ କଣ କରିବେ? ସେମାନେ ସ୍ୱର୍ଗ ସୁଖ ଲାଭ କରିବେ ଏବଂ ସ୍ୱର୍ଗ ଲାଭ କରି କଣ କରିବେ? ସ୍ୱର୍ଗର ଉପଭୋଗ ସରିଲା ପରେ ପୁଣି ଏ ମର୍ତ୍ତ୍ୟ ଲୋକକୁ ଫେରି ଆସିବେ ନା, ରିଟର୍ନ ଆସିବେ ପୁଣି ଦୁଃଖ ପାଇବା ପାଇଁ ନା। ତେଣୁ ସ୍ୱର୍ଗ ଲୋକ କଣ? ସେ ହଉଛି ଭୋଗ ଭୂମି। ସେଠିକି ଯିବ, ଯିବ ଭୋଗ କରିବ ଏଠି ଯାହା ପୁଣ୍ୟ କର୍ମ କରିଥିବ। ହଁ, ଏବଂ ସ୍ୱର୍ଗ ସୁଖ ସରିକି ସରିକି ପୁଣି କରିବେ, ପୁଣି ଏଠିକି ଫେରି ଆସିବେ। ଏଣୁ ଏଇ ଅସ୍ଥାୟୀ ଚପଳ ସୁଖ, ଏଇ ଯୋଉ ସକାମ କର୍ମ ଯୋଉଥିରେ ଆମେ ବେଦ ଯଗ ଯଜ୍ଞ କରି ସ୍ୱର୍ଗ ଲାଭ କରିବା କିମ୍ବା ଆଉ କିଛି ଉପର ଲୋକକୁ ପ୍ରାପ୍ତ କରିବା, ସେ ଚପଳ, ସେ କଣ? ସେ କ୍ଷଣସ୍ଥାୟୀ ଅଟେ। ଏଣୁ ବୁଦ୍ଧିମାନ ବ୍ୟକ୍ତି ମାନେ ତାର ପ୍ରତି ସେ ବିଷୟରେ ବିଶେଷ ଆକର୍ଷିତ ହୁଅନ୍ତି ନାହିଁ। ଅନନ୍ୟାଶ୍ଚିନ୍ତୟନ୍તો ମାಂ ଯେ ଜନା ପର୍ଯୁପାସତେ ଈଶାମ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ଏଇଠି ଭଗବାନ କଣ କହିଲେ ଯେ ଯୋଉମାନେ ଅନନ୍ୟ ଚିନ୍ତୟନ୍ତୁ ମାମ, ଅନନ୍ୟ ଭାବରେ, ମାନେ ଆଉ ଅଲଗା କୌଣସି, ଯେମିତି ଏଠି ଦେବାଦେବୀଙ୍କର ଉପାସନା କଥା କୁହାଗଲା, ସକାମ କର୍ମର କଥା ଗଲା, ସେଇ ଭିତରେ ଭ୍ରମିତ ନ ହେଇ ନା କେବଳ ଭଗବାନଙ୍କର ଦିବ୍ୟ ରୂପକୁ ଧ୍ୟାନ କରନ୍ତି, ଭକ୍ତିର ସହିତ ଭଗବାନଙ୍କୁ ହିଁ ପୂଜା କରନ୍ତି ନା। ଭଗବାନ କିଏ ସେଇଟା ଜାଣିବା ଦରକାର। ଭଗବାନ ଶ୍ରୀକୃଷ୍ଣ ହିଁ ନା ଭଗବାନ ଅଟନ୍ତି ନା, ତାକୁ ବୁଝିବା ଦରକାର। ଯେ ମତେ ହିଁ ପୂଜା କରନ୍ତି, ଭଗବାନ ନିଜେ କହୁଛନ୍ତି ଯେ ମତେ ହିଁ ପୂଜା କରନ୍ତି, ସେମାନଙ୍କର ସମସ୍ତ ଆବଶ୍ୟକତା ମୁଁ ବହନ କରେ। ନା ସେମାନଙ୍କର ଯୋଉ ସବୁ ଅଭାବ ହେବ, ଦୁଃଖରେ ପଡିବେ, ଏମିତି ନୁହେଁ। ଭଗବାନ କହୁଛି ତାର ସମସ୍ତ ଆବଶ୍ୟକତା ମୁଁ ବହନ କରେ ଏବଂ ତାର ଯାହା ଅଭାବ ଥାଏ ତାକୁ ପୂରଣ କରେ ଏବଂ ଯାହା ସେ ପ୍ରାପ୍ତ ହେଇଛି ତାର ରକ୍ଷା ବି ମୁଁ ହିଁ କରେ। ଯୋଗ କ୍ଷେମ ବହାମ୍ୟହଂ ଭଗବାନ କହିଲେ। ଏବଂ ତାର ପ୍ରମାଣ ଆମେ ଦେଖିବା କେମିତି ନା ସୁଦାମା ଚରିତ୍ରରେ ଦେଖିବେ। ସୁଦାମା ଯେତେବେଳେ, ସୁଦାମା କଥା ସମସ୍ତେ ଜାଣନ୍ତି ଅଲମୋଷ୍ଟ, ଏଇନୁ ମୁଁ ଡିଟେଲ କୁ ଯାଉନି ସମୟ ଅଭାବରୁ, ସାମ୍ୟ ଧାରଣା ଦଉଛି ଯେ ଯେତେବେଳେ ସୁଦାମା ଭଗବାନଙ୍କ ପାଖକୁ ଯାଇଛନ୍ତି ନା, ପତ୍ନୀ କହିଛନ୍ତି ଯାଅ ତୁମେ ତମର ବନ୍ଧୁ ସୁଦାମାଙ୍କର, ପ୍ରକୃତରେ ସୁଦାମା ହଉଛନ୍ତି ଭଗବାନଙ୍କର ଭକ୍ତ। କୌଣସି ଦ୍ରବ୍ୟ ସେ ମାଗିବା ପାଇଁ ଯାଇନାହାନ୍ତି ନା, ତାଙ୍କର ଦରିଦ୍ରତାକୁ ଦେଖିକିରି ସେ କିଛି ଦାନ ଦେବେ ବୋଲି ସେ ଆଶା କରିକି ଯାଇନାହାନ୍ତି। ପତ୍ନୀଙ୍କ ପ୍ରରୋଚନାରେ ଠିକ ଅଛି, ପତ୍ନୀ କହିଛନ୍ତି ତାଙ୍କର ଲାଳସା ହଉଛି ତାଙ୍କର ମିତ୍ରକୁ ଭେଟିବେ, ଭଗବାନଙ୍କୁ ଭେଟିବେ ନା, ବାଲ୍ୟ ସଖା ସେ। ଏଇନୁ ସେ ସଖ୍ୟ ଭାବ ର ଯୋଉ ପ୍ରେମ ଅଛି ନା, ସେ ସଖ୍ୟ ଭାବର ସ୍ନେହକୁ ସେ ପାଥେୟ କରି ତାକୁ ନେଇକି ଯାଇଛନ୍ତି ଏବଂ ସେଇ ଯେତେବେଳେ ଦର୍ଶନ କରିଛନ୍ତି, ରହିଛନ୍ତି ତାଙ୍କ ପାଖରେ, ତାଙ୍କର ଆତିଥ୍ୟ ସ୍ୱୀକାର କରିଛନ୍ତି ଏବଂ ଫେରୁଛନ୍ତି, ଫେରି ଆସିଛନ୍ତି। କିଛି କହିନାହାନ୍ତି ଭଗବାନଙ୍କୁ ମତେ ତାଙ୍କର ମତେ ଏଇଟା ଦିଅ ସେଇଟା ଦିଅ ବୋଲିକିରି। କିନ୍ତୁ ଭଗବାନ ନା ମନେ ମନେ ଭାସି ଭାବୁଛନ୍ତି ଆରେ ଭଗବାନଙ୍କୁ ମୁଁ କିଛି କହିଲି ନାହିଁ ନା, ସେ ବି କିଛି କହିଲେ ନାହିଁ। ଏଇଭଳିଆ ବର୍ଣ୍ଣନା ଅଛି କବି ମାନଙ୍କର ଦ୍ଵାରା। ତ ଭଗବାନ କିନ୍ତୁ କଣ କରିଛନ୍ତି, ଯେତେବେଳେ ତାଙ୍କର ଅଜାଣତରେ ସେ କିଛି ଜାଣି ନାହାନ୍ତି, ଯେତେବେଳେ ଫେରୁଛନ୍ତି ଦେଖୁଛନ୍ତି ତାଙ୍କର ଯୋଉ ଗାଁ ସେ ଚିହ୍ନି ପାରୁନାହାନ୍ତି, ତାଙ୍କର ଘରକୁ ଚିହ୍ନି ପାରୁନାହାନ୍ତି, ସେ ସବୁ ମହଲ ହେଇଯାଇଛି ନା, ତାଙ୍କର ଯାହା ଅଭାବ ଅଛି ସବୁ କିଛି ପୂର୍ଣ୍ଣ, ସବୁ କିଛି ପୂର୍ଣ୍ଣତା ପ୍ରାପ୍ତ କରିଛି। ତାଙ୍କର ପତ୍ନୀ ପୂର୍ଣ୍ଣ ଯୌବନ ନା, ତାଙ୍କର ଅଭାବଗ୍ରସ୍ତ ହେଇକିରି ଜୀବନ ତାଙ୍କର ଦରିଦ୍ରତା ଯୋଗୁ ସେ ଅକାଳରେ ମାନେ ବାର୍ଦ୍ଧକ୍ୟ ଭଳିଆ ଅବସ୍ଥା ତାଙ୍କର ଆସିଯାଇଥିଲା। କିନ୍ତୁ ତାଙ୍କୁ ଲକ୍ଷ୍ମୀ ଦେବୀ ରୁକ୍ମିଣୀ ଦେବୀ ଯେ ସେ ଆସିକରି ଦେଇଛନ୍ତି ଯେ ଅକ୍ଷୟ ଯୌବନ। ଏଣୁ ଏଇଭଳିଆ ଉପକାର କରିଛନ୍ତି ସେମାନେ, ଜୀବ ଭକ୍ତର ସବୁ କିଛି ସେ ରକ୍ଷା କରିଛନ୍ତି। ସେ ଜାଣନ୍ତି କାହାକୁ କଣ ଦରକାର। ଭଗବାନ ଜାଣନ୍ତି କାହାର କେତିକି ଦରକାର ଏବଂ ତାର ଯୋଗ୍ୟତା ଅନୁସାରେ ଭଗବାନ ତାକୁ ପ୍ରଦାନ କରନ୍ତି। ଏଣୁ ସେ ସବୁ କିଛି ପ୍ରଦାନ କରନ୍ତି। ଯୋଗ କ୍ଷମ ଯେ अपि अन्य देवता भक्ता यजन्ति श्रद्धयान्विता ते अपि मामेव कौन्तेय यजन्त्य विधिपूर्वकम्। ହେ କୁନ୍ତି ପୁତ୍ର, ମାନବ ଅନ୍ୟ ଦେବତା ମାନଙ୍କୁ ଯାହା ସବୁ ଅର୍ପଣ କରେ ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ, କିନ୍ତୁ ମାନବ ତାହା ଭଲ ରକମ ବୁଝି ନପାରି ଅର୍ପଣ କରିଥାଏ। ଏଇଠି କଣ କହିଲେ ଯେ ଯୋଉ ଅନ୍ୟ ଦେବତା ମାନଙ୍କୁ ସବୁ ପୂଜା କରନ୍ତି ସେ ସବୁ କିଛି ବି ଭଗବାନଙ୍କୁ ହିଁ ପ୍ରଯୁଜ୍ୟ, ଭଗବାନ ହିଁ ପାଆନ୍ତି, ଏଭଳିଆ ନୁହେଁ ଅନ୍ୟ କିଏ। କିନ୍ତୁ ସେ କଣ ନା ଅବିଧି ପୂର୍ବକ, ସେ ଠିକ ରାସ୍ତା ଦେଇକରି ନୁହେଁ, ସେ ପନ୍ଥାଟା ଉପଯୁକ୍ତ ରାସ୍ତା ନୁହେଁ ନା, ସେମାନେ ଭୁଲ ରାସ୍ତାରେ କରନ୍ତି ଅବିଧି ପୂର୍ବକ, ସେ ବିଧି ପୂର୍ବକ ନୁହେଁ। ଏଣୁ ଯେମିତି ଗଛରେ ଆମେ ତାର ମୂଳରେ ଜଳ ନ ଦେଇକି ଡାଳ ପତ୍ର, ଯଦି ଡାଳ ପତ୍ରରେ ପାଣି ଦେଲେ ସେ ପାଣି ତଳେ ପଡିକିରି ଡାଳ ପତ୍ର ପାଣି ଝଡିକି ମାଟିରେ ହିଁ ପଡିବ ଏବଂ ସେଠୁ ବି ଚେର ଶୋଷିକି ନବ। କିନ୍ତୁ ପ୍ରକୃତିରେ ଆମର କଣ, ଆମେ କଣ ଯଦି ଆମେ ମୂଳରେ ଜଳ ଦେବା ତାହେଲେ ବୃକ୍ଷ ସବୁ କିଛି ଏକା ସାଙ୍ଗରେ ପୁଷ୍ଟ ହେଇଯିବେ। ଆମେ ଭାବୁଛୁ ଆମେ ଡାଳରେ ପାଣି ଦେଲେ ଡାଳଟା ଇଏ ହବ, ତାଜା ହବ, କିନ୍ତୁ ଡାଳରେ ଦେଲେ ହବନି, ମୂଳରେ ଦେଲେ ହବ। ଏଣୁ ଭଗବାନ ହିଁ ସବୁ କିଛିର ମୂଳ ଅଟନ୍ତି। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ୟାନ୍ତି ମଜ୍ଜାଜିନୋପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରିବେ। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି ସେମାନେ ସେଇ ସମାଜରେ ଜନ୍ମ କରିବେ, ଲାଭ କରିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ ଏବଂ ଯେଉଁମାନେ ମତେ ପୂଜା କରନ୍ତି ସେମାନେ ମୋ ସହିତ ବାସ କରିବେ। ଏଣୁ ଯେ ଦେବତା ପୂଜା କରିବ ସେ ଦେବଲୋକ ଯିବ। ଯେମିତି ଆମେ ନା, ଆମେ ଯଦି ଟ୍ରେନରେ ବସିବା, ଆମେ ଯଦି ଭୁବନେଶ୍ୱର ଟିକେଟ କାଟିଦବା ଏଠୁ ଭୁବନେଶ୍ୱର ଯିବା, ଆଉ ଯଦି ରାୟପୁର ଟିକେଟ କାଟିଦବା ରାୟପୁର ଯିବା। ଯିଏ ଯୋଉଠିକି ଦିଲ୍ଲୀ ଟିକେଟ କାଟିଥିଲେ ଦିଲ୍ଲୀ ଟିକେଟ କାଟିଥିବ, ଦିଲ୍ଲୀ ଟ୍ରେନରେ ବସିକି ଆମେ କଲିକତା ଯାଇପାରିବା ନାହିଁ। ଆମେ ଦିଲ୍ଲୀ ଟିକେଟ କାଟିଥିଲେ ଦିଲ୍ଲୀ ଯିବା। ସେମିତି ଯିଏ ଦେବଲୋକକୁ ଦେବତା ମାନଙ୍କୁ ପୂଜା କରନ୍ତି ସେ ଦେବଲୋକ ଯିବେ। ଯିଏ ଯକ୍ଷ ରାକ୍ଷସଙ୍କୁ ପୂଜା କରିବେ ସେ ଯକ୍ଷ ରାକ୍ଷସଙ୍କ ଲୋକକୁ ଯିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରିବେ ପିତୃପୁରୁଷଙ୍କ ପାଖକୁ ଯିବେ। ଯେ ଭୂତ ପ୍ରେତଙ୍କୁ ପୂଜା କରିବେ ସେ ଭୂତ ପ୍ରେତ ମାନଙ୍କ ପାଖକୁ ଯିବେ। ଏବଂ ଯେଉଁମାନେ ଭଗବାନଙ୍କର ଉପାସନା କରନ୍ତି ସେମାନେ ଭଗବାନଙ୍କ ପାଖକୁ ଯିବେ। ଆ ଭଗବାନଙ୍କର କେମିତି ଭକ୍ତି ଯାଜନ କରିବେ? ଭଗବାନ କହୁଛନ୍ତି ପତ୍ରಂ ପୁଷ୍ପಂ ଫଳಂ ତୋୟಂ यो मे भक्त्या प्रयच्छति तदहं भक्त्युपहृतम् अश्नामि ପ୍ରୟତାତ୍ମନଃ। ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମତେ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମୁନ୍ଦି ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ। ନା, କେତେ ଭଗବାନ ସହଜ କରୁଛନ୍ତି ଭକ୍ତି ଯାଜନ କରିବା, ଯେ ଜଣଙ୍କ ପାଖରେ କିଛି ନଥାଇପାରେ, କିନ୍ତୁ ଜଳ ଟିକିଏ ତ ଥିବ ନା, ପାଣି ଟିକେ କିଏ ବା ନ ପିଉଥିବ, ସମସ୍ତଙ୍କ ପାଖରେ ଥିବ। ଏଣୁ ଜଳ ଟିକେ ବି ଯଦି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଦେଲେ ଭଗବାନ ଗ୍ରହଣ କରିବେ। ଭଗବାନଙ୍କ ପାଖରେ କଣ ଜଳର ଅଭାବ ଅଛି? ଏ ସୃଷ୍ଟି ତାଙ୍କର, ଏ ଜଳ, ଏଇ ଜଳ, ପୃଥିବୀ, ଆକାଶ, ଜଳ, ବାୟୁ, ଯାହା ମୃତ୍ତିକା, ସବୁ କିଛି ତାଙ୍କ ଉପରେ ଅଭାବ ନାହିଁ। କିନ୍ତୁ ଭଗବାନ ଶ୍ରଦ୍ଧା ଓ ସ୍ନେହ ଶ୍ରଦ୍ଧାର ସହିତ ଯଦି ଜଣେ ଜୀବ ଦିଏ, ସେତେବେଳେ ଭଗବାନ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ପତ୍ରଟିଏ ଦଉ, ଫୁଲଟିଏ ଦଉ, ଫଳଟିଏ ଦଉ ବା ଜଳ ଦଉ, ଯେକୌଣସି ଜିନିଷ ଭଗବାନଙ୍କ ପାଖରୁ, ମାନେ ସବୁଠୁ ଛୋଟରୁ ଛୋଟ ଜିନିଷକୁ ଭଗବାନ ଗ୍ରହଣ କରନ୍ତି ନା। ତାଙ୍କ ପାଖରେ ଛୋଟ ବଡ ଏଭଳିଆ କିଛି ନାହିଁ, କେବଳ ଶ୍ରଦ୍ଧା ଓ ପ୍ରେମ ଥିବା ଦରକାର। ଆହୁରି କଣ କହିଲେ? ୟତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ହେ କୁନ୍ତି ପୁତ୍ର, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର ଏବଂ ଦାନ କର, ପୁନଶ୍ଚ ଯେଉଁ ତପସ୍ୟା ତୁମେ କରେ, ସମସ୍ତ ମତେ ଅର୍ପଣ କର। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ସବୁ କିଛି କେମିତି ଭକ୍ତି କରିବ, ଯାହା କରିବ ସବୁ ମତେ ଅର୍ପଣ କରିବ। ତମେ ଖାଅ, ପିଅ, ଯାହା କର, ଯେକୌଣସି କାର୍ଯ୍ୟ କର, ସେଇ କାର୍ଯ୍ୟଟିକୁ ମତେ ଅର୍ପଣ କରିଦବ। ନ କଲେ କଣ ହବ? କର୍ମ ଫଳରେ ବନ୍ଧନରେ ପଡିବ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ ଯେ ଭଜନ୍ତି ତୁ ମାଁ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ କାହାରିକି ହିଂସା କରେ ନାହିଁ କିମ୍ବା କାହାରି ପ୍ରତି ପକ୍ଷପାତିତା କରେ ନାହିଁ। ମୁଁ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଯେ ଭକ୍ତିରେ ମୋର ସେବା କରେ ସେ ମୋର ଜଣେ ବନ୍ଧୁ ଅଟେ ଏବଂ ସେ ମୋ ଠାରେ ଥାଏ, ମୁଁ ମଧ୍ୟ ତାର ଜଣେ ବନ୍ଧୁ ଅଟେ। ନା, ଭଗବାନ କଣ କହିଲେ ଯେ ଭଗବାନ କାହାକୁ ଭଗବାନ ସମୂହಂ ସର୍ବଭୂତେଷୁ, ସମସ୍ତଙ୍କ ପାଇଁ ସମାନ। ଯେମିତି ନା ମେଘ ବର୍ଷା ଆସିଲା, ସବୁଆଡେ ବର୍ଷା। ବର୍ଷା କହେନି ମୁଁ ଏଇଠି ବର୍ଷିବି, ସେଇଠି ବର୍ଷିବି, ନା ଏଇଠି ଭଲ ଲୋକ ଅଛନ୍ତି ଏଇଠି ବର୍ଷିବି, ସେଇଠି ଭଲ ଲୋକ ନାହାନ୍ତି ସେଠି ବର୍ଷିବିନି, ଏମିତି ସେ କହେ ନାହିଁ ନା। କିମ୍ବା ଏଇଟା ଯେ ଭଲ ମାଟି, ଏଇଠି ଏଇଟା ମାନେ ଭଲ ଜାଗା, ମୃତ୍ତିକା ଉର୍ବର ମୃତ୍ତିକା, ଏଇଠି ବର୍ଷିବି, ଆଉ ଏଇଟା ପାହାଡ ପର୍ବତରେ ବର୍ଷିବିନି, ଏମିତି କହେନି। ବର୍ଷା କଣ କରେ, ମେଘ କଣ କରେ, ପାହାଡ ପର୍ବତ ନଦୀ ଯୋଉଠି ହେଲେ ସବୁ ଜାଗାରେ ବର୍ଷି ଦେଇକିରି ଯାଏ ନା। କିନ୍ତୁ ଯୋଉଠି ମାଟି ଜଳ ଧାରଣ କ୍ଷରଣ କ୍ଷମତା ବେଶୀ ଥିବ, ସେ କଣ କରିବ, ସେ ମୃତ୍ତିକା କଣ କରିବ ନା ବର୍ଷା ମାଟିକୁ ସେ ଜଳକୁ ଧାରଣ କରି ରଖିବ। ପାହାଡ ଉପରେ ଯଦି ପଡିବ, ପାହାଡ ଉପରେ ଗଡି ଗଡିକିରି ପାଣିଟା ଗଡିକି ପଳେଇଯିବ। ପଥର ଉପରେ ପଡିଲେ କିଛି କାମକୁ ଆସିବନି, ବାଲି ଉପରେ ପଡିଲେ ତଳକୁ ପଶିଯିବ। ଏଇନୁ ଧାରଣ କରିବାର ଶକ୍ତି କାହା ଭିତରେ କେତେ ଅଛି, ପାତ୍ରତା କେତେ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ନା। ଭଗବାନ କାହାକୁ ଦ୍ୱେଷ କରନ୍ତି ନାହିଁ, ସେ ସମସ୍ତଙ୍କ ପାଇଁ ସମାନ, ତାଙ୍କର କରୁଣା ବୃଷ୍ଟି ସମସ୍ତଙ୍କ ପାଇଁ ଅଛି ନା। ଏମିତି ପିତାଙ୍କର ସମ୍ପତ୍ତିରେ ଯଦି 4ଟା ପୁଅ ଅଛନ୍ତି, 4ଟା ପୁଅର ସମାନ ଅଧିକାର ଅଛି। ସେ ପଚାରୁ ନ ପଚାରୁ ଅଲଗା କଥା, ଠିକ ଅଛି, ତାଙ୍କ ଭିତରେ ସମାନ। କିନ୍ତୁ ଯୋଉ ପୁତ୍ରଟି ଭଗବାନ, ଯୋଉଠି ପିତାଙ୍କର ଯେ ଆଜ୍ଞାକାରୀ ପୁତ୍ରଟି, ନିହାତି ଭାବରେ ପିତାଙ୍କର ତା ପ୍ରତି ସ୍ନେହ ଭାବ ଅଧିକା ରହିବ। ସେମିତି ଭଗବାନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯିଏ ଭଗବାନଙ୍କ ପାଖରେ ସେବା ଭକ୍ତି କରେ, ଭଗବାନ ତା ପ୍ରତି ବିଶେଷ କୃପା ପ୍ରଦାନ କରନ୍ତି। ଆକୁ କଣ କହିଲେ? अपि चेत् सुदुराचारो भजते मामनन्यभाक् साधुरेव समन्तव्यः सम्यक् व्यवसितो हि सः। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ, ପାପ କାର୍ଯ୍ୟ କରେ, ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଥାନ୍ତି ନା। ଜଣେ ଯଦି ଭଗବାନଙ୍କ ସେବାରେ ନିୟୋଜିତ ହୁଏ, ତାହେଲେ ତାକୁ ଭଗବାନ ଗ୍ରହଣ କରନ୍ତି ନା, ସେ ଖୁବ ଶୀଘ୍ର ଭକ୍ତ ହୁଏ ନା। ସେ ଯଦି ବା କେତେ ଦୁରାଚାରୀ ହେଇଥିବ, ଯେମିତି ଏଠି ଜାଗାଇ ମାଧାଇର ଚିତ୍ର ଦିଆଯାଇଛି। ଜାଗାଇ ମାଧାଇ କଣ ଥିଲେ? ଏମାନେ ବହୁତ ଦୁରାଚାରୀ ଥିଲେ। ଏଭଳିଆ କୌଣସି ପାପ କର୍ମ ନାହିଁ ଯୋଉଟା ସେମାନେ କରୁନଥିଲେ। ମଦ୍ୟ ପାତ୍ରରେ ସେମାନେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଆଘାତ କରିଦେଇଥିଲେ ନା, ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଖଣ୍ଡିଆ ହେଇଯାଇଥିଲା ମୁଣ୍ଡ, ଯୋଉଥିରେ କି ଭଗବାନ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ନିଜେ ପରବ୍ରହ୍ମ ଭଗବାନ ଅଟନ୍ତି। ସିଏ ସୁଦର୍ଶନକୁ ଡାକନ୍ତି, ଆସ ଏମାନଙ୍କୁ ନଷ୍ଟ କରିଦବୁ। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ ସେଇ ସମୟରେ କୁହନ୍ତି ଆପଣ ପ୍ରେମର ଅବତାର, କରୁଣା ମନେ ପକେଇ ଦିଅନ୍ତି, ନା ନା ଆପଣ କାହାକୁ ମାରିପାରିବେନି, ଏମାନଙ୍କୁ କୃପା କରନ୍ତୁ। ଏବଂ ଭଗବାନ କଣ କରନ୍ତି ନା ତାଙ୍କର ଏଇ ଜାଗାଇ ମାଧାଇକୁ ଉଦ୍ଧାର କରନ୍ତି, ତାଙ୍କର ସମସ୍ତ ପାପକୁ ଗ୍ରହଣ କରିନିଅନ୍ତି ନା ହରଣ କରିନିଅନ୍ତି। ଏବଂ ଏମାନେ କୌଣସି ଅତ୍ୟାଚାର ଦେଖନ୍ତୁ, ଯେମିତି କିଏ କୋଉ ହୀନ କାର୍ଯ୍ୟରେ ଯୋଉ ଇଏ ଅଛି ସେଗୁଡା ନୁହେଁ। ଯେମିତି ଆମେ ଦେଖିବା ଭଗବାନଙ୍କ ଚରିତ୍ର କୃଷ୍ଣ ଲୀଳାରେ ଯେତେବେଳେ କୁବଜା, କୁବଜା କଣ ନା ସେ କଂସଙ୍କୁ ଯାଇକରି ଲଗଉଥିଲା ଚନ୍ଦନ, ତାଙ୍କ ପାଇଁ ଚନ୍ଦନ ସେବା କରୁଥିଲା ନା। ସେ କଣ କାମ ଭାବରେ ଭଗବାନଙ୍କୁ ଦର୍ଶନ କରୁଥିଲା, ଭଗବାନଙ୍କ ରୂପ ଲାବଣ୍ୟ ପ୍ରତି ମୋହିତ ହେଇକରି ସେ କାମ ଭାବ ପ୍ରଦର୍ଶନ କରିଥିଲେ, କିନ୍ତୁ ଭଗବାନ ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ନା। ଭଗବାନଙ୍କ ପାଖରେ ସେଭଳିଆ ଦ୍ୱେଷ ନାହିଁ। ଏଇ ଭୌତିକ ଜଡ ଦୃଷ୍ଟିରେ ଆମେ ଦେଖୁ କିଏ ହୀନ କାର୍ଯ୍ୟ କରୁଛି, କିଏ ଛୋଟ କାମ କରୁଛି, କିଏ ବଡ କାମ କରୁଛି, ସେ ସବୁଥିରୁ ଉର୍ଦ୍ଧ୍ୱରେ ଭଗବାନ। ଏବଂ ଭକ୍ତ ସେ ସବୁଥିରୁ ଯିଏ ଭଗବାନଙ୍କ ସେବା ଶରଣରେ ଆସିଗଲା ତାର ଆଉ କୌଣସି ଦୋଷ ରହେ ନାହିଁ, ସେ ଦୋଷ ମୁକ୍ତ ହୁଅନ୍ତି। ଏବଂ ତାଙ୍କର ଅବସ୍ଥା କଣ ହୁଏ ଭଗବାନ କହୁଛନ୍ତି ଆଗକୁ, କ୍ଷିପ୍ରମ ଭବତି ଧର୍ମାତ୍ମା ସ୍ୱସଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତି ପୁତ୍ର, ମୁଁ ଠିକ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏ ନାହିଁ। ନା ଭଗବାନ କଣ କହିଲେ, ମୋର ଭକ୍ତ କେବେ ଧ୍ୱଂସ ହୁଏ? କ୍ଷିପ୍ରମ ଭବତି ଧର୍ମାତ୍ମା, ଖୁବ ଶୀଘ୍ର ସେ ଠିକ ଅଛି, ଅନେକ ପାପ କରିଛି ସେ ନା, ସେ କେତେ ବଡ ପାପାଚାରୀ ହେଇଥାଉ, ଦୁରାଚାରୀ ହେଇଥାଉ, କିଛି ବି ହେଇଥାଉ ନା, କିନ୍ତୁ ଯେତେବେଳେ ସେ ଭଗବାନଙ୍କର ଶରଣରେ ଆସେ ସିଏ ଭକ୍ତ ହୁଏ ଏବଂ ସେ ସାଧୁ, ତାକୁ ସାଧୁ ବୋଲି ବିବେଚନା କରାଯିବ। କାହିଁକି ନା ସେ ଖୁବ ସେ ଠିକ ରାସ୍ତାକୁ ଆସିଛି, ଖୁବ ଶୀଘ୍ର ସେ ଧର୍ମାତ୍ମା ହେଇଯିବ। ଆମେ ଯୋଉ କହୁ ଅନେକ ସମୟରେ ଆମେ କିଛି ଭକ୍ତଙ୍କର ତାଙ୍କର ପୂର୍ବରୁ ସେ କିଛି ଭୁଲ କାର୍ଯ୍ୟ କରିଥିଲେ, ତାକୁ ଆମେ ଦେଖିକିରି ଇଙ୍ଗିତ କରୁ ଯେ ଆରେ ସେ ତାକୁ ଜାଣିଛ ନା, ଆରେ ଇଏ ସେ କଣ କହିବେ, ସ ଚୁହା ଖା କି ବିଲ୍ଲି ଚାଲି ହଜ କରନେ ନା, ଏଇଭଳିଆ ଉପମା ଦିଆଯାଏ ନା। ଅନେକ ସବୁ ପ୍ରକାର ଦୁଷ୍ଟ କାର୍ଯ୍ୟ କରିକିରି ଏବେ ସାଧୁ ହେଇଗଲା ନା, ଇଏ ଅପରାଧ। ଆମେ ଏଇଭଳିଆ କହିବା ପ୍ରକୃତିରେ ଅପରାଧ ଅଟେ, ଆମକୁ ଅପରାଧ ବୈଷ୍ଣବ ଅପରାଧ ଲାଗିବ। କାହିଁକି ନା ସେ ବର୍ତ୍ତମାନ ଭକ୍ତ, ଇଏ ଭୌତିକ ଜଡ ଜଗତ ନା, ଏଇଠି ମାୟା ବହୁତ ପ୍ରବଳ। ବଡ ବଡ ସାଧୁ ଏଇଠି ହାର ମାନି ଯାଆନ୍ତି, ବ୍ରହ୍ମା ଶିବ ଯୋଉଠି ହାର ମାନି ଯାଆନ୍ତି ମା ଭଗବାନଙ୍କ ମାୟା ପାଖରେ, ଏଇ ସାଧାରଣ ଜୀବ ମନୁଷ୍ୟ ଶରୀର ଜଡ ଶରୀର ନା, ଏଇ ଜଡ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଜଡ ମନ ବୁଦ୍ଧିର ଦ୍ଵାରା ଶରୀର ଦ୍ଵାରା ଶରୀର ୟା ଦ୍ଵାରା ଯେ କଣ ଭୁଲ ନହବ କିଏ କହିବ ନା। ଇଏ ବି ଅହଙ୍କାର କରିବା କଥା ନୁହେଁ, ଆମ ଦ୍ଵାରା ବି ଅନେକ କିଛି ଭୁଲ ହେଇପାରେ, କେହି ବି କିଛି ଭୁଲ କରିପାରେ ନା, ଏଣୁ ତାଙ୍କର ଏଇ ଦୋଷକୁ ଆମେ ଦେଖିବା କଥା ନୁହେଁ। ସିଏ ଧର୍ମ ରାସ୍ତାକୁ ଆସିଛନ୍ତି, ଭଗବାନଙ୍କ ଶରଣରେ ଅଛନ୍ତି, ଇଏ ହଉଛି ବଡ କଥା। ଏବଂ ସେ କେବେ ହେଲେ ନଷ୍ଟ ହେବେ ନାହିଁ, ଇଏ ବୃଥା ଯିବ ନାହିଁ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୋ ପାପଯୋନୟଃ ସ୍ତ୍ରିୟୋ ବଶ୍ୟସ୍ତଥା ଶୂଦ୍ରିସ୍ତେପି ଯାନ୍ତି ପରାಂ ଗତି। ଗତି ହି ପୃଥା ପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି ସେମାନେ ନୀଚ କୂଳରେ ଜନ୍ମ ହେଲେ ବି ସ୍ତ୍ରୀ ଲୋକ ବଶ୍ୟ ଶୂଦ୍ର ଶ୍ରେଣୀର ହେଲେ ମଧ୍ୟ ସେମାନେ ପରମ ଗତି ଲାଭ କରିପାରନ୍ତି। ଏଇଠି ଦେଖନ୍ତୁ, ଏଠି କିଛି ଲୋକ ଏଇ ଶ୍ଲୋକଟିକୁ ଉପରେ ଅନେକ ଅବଜେକ୍ସନ କରନ୍ତି ଯେ କାହିଁକି ଆମକୁ ସ୍ତ୍ରୀ ମାନଙ୍କୁ କଣ ନୀଚ କୁହାଗଲା କି, ନୀଚ କୂଳରେ ଜନ୍ମ ହେଲା ବୋଲି। ଏଇଠି ନୀଚ କାହାରି ବି କୁହାଯାଇ ନାହିଁ ନା। ଏଠି କଣ କୁହାଯାଇଛି, ଭୌତିକ ଜଗତରେ ଏଇ ଯୋଉ ଜଡ ଜଗତରେ ଏମାନଙ୍କୁ ନୀଚ ବୋଲି ଦେଖାଯାଏ, କିନ୍ତୁ ଭଗବାନଙ୍କ ଦୃଷ୍ଟି କହିଲେ, ଭଗବାନ କହିଲେ ଯେ ସମସ୍ତେ ପରମ ଗତି ଲାଭ କରିବେ। ମୋ ଠାରେ ଯେ ଶରଣ ଆଣିଲା ସେ କେହି ହେଇଥାଉ ନା ନା, କେହି ନିଜକୁ ଛୋଟ ବୋଲି ଭାବିବା କଥା ନୁହେଁ। ଭଗବାନ କହୁଛି ତମେ ନିଜକୁ ଛୋଟ ବୋଲି ଭାବ ନାହିଁ, ମୋ ପାଖକୁ ଆସ, ମୋ ପାଖକୁ ଯେତେବେଳେ ଆସିବ ତମେ ମୁକ୍ତ ହେଇଯିବ ନା। କିଏ ସଂସାରରେ କଣ କହିଲା, ଏଇ ଜଡ ଜଗତରେ ଅନେକ ପ୍ରକାର କଥା ଅଛି ନା, ଏଣୁ କୌଣସି ଏକ ଯୁକ୍ତି କରିବାର ନାହିଁ ନା, କୌଣସି ଲଢେଇ କରିବାର ନାହିଁ। ଭଗବାନଙ୍କ ପାଖରେ ଶରଣ ପଶିଯିବା ଦରକାର, ଭଗବାନଙ୍କର ଚରଣରେ ଶରଣ ପଶିଯିବା ଦରକାର ନା। ସେ ଯେ କୌଣସି କୂଳରେ ଜନ୍ମ ହେଇଥାନ୍ତୁ ନା, ଯେ କୌଣସି ଯୋନିରେ ଜନ୍ମ ହେଇଥାନ୍ତୁ ନା, ସ୍ତ୍ରୀ ହେଇଥାନ୍ତୁ, ବୈଶ୍ୟ ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, କୌଣସି କିଛି ମାନେ ନାହିଁ। ସବୁ କିଛିର ଉର୍ଦ୍ଧ୍ୱରେ ଭଗବାନ ଏବଂ ଭଗବାନଙ୍କ ଦ୍ୱାରରେ ସମସ୍ତେ ସମାନ ନା, ଏଣୁ ସମସ୍ତେ ପରମ ଗତି ଲାଭ କରିବେ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜୀ ମାମ ନମସ୍କୁରୁ ମାମେ ବଶ୍ୟସି ଯୁକ୍ତୈବ ମାତ୍ମାନಂ ମତ୍ପରାୟଣଃ। ସର୍ବଦା ତୁମର ମନକୁ ମୋ ଚିନ୍ତାରେ ଲଗାଅ। ମୋର ଭକ୍ତ ହୁଅ, ମତେ ପ୍ରଣାମ କର ଏବଂ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପରେ ମୋ ଠାକୁ ହିଁ ମୋ ଠାକୁ ହିଁ ଆସିବ। ସେଇଠି ଭଗବାନ ପୁରା କ୍ଲିୟର କଟ ମାନେ ଓପନଲି କହିଲେ, କୌଣସି ରୂପରେ କୌଣସି ଅବତାରରେ ଭଗବାନ ଏଇଭଳିଆ କହିନାହାନ୍ତି ଯେ ତମେ ମୋର ଭକ୍ତ ହୁଅ, ମତେ ପ୍ରଣାମ କର। ଓପନଲି କହୁଛନ୍ତି ଏବଂ ମତେ ପୂଜା କର। ନା କି ଓପନନେସ୍ କାହାକୁ କୁହାଯାଏ? ଯେ ଭକ୍ତ ହେଇଥାଏ ନା ନିଜର ଲୋକ। ଆପଣ ନିଜର ଗୁଣଟା କାହାକୁ କହିବେ? ଯେ ନିଜ ଆପଣଙ୍କର ଯାହା ବିଶେଷତା ଧରି ନିଅନ୍ତୁ କିଛି ଏମିତି ବାହାରେ କହିଲେ ଆପଣ ସମସ୍ତେ କହିବେ ଘମଣ୍ଡି ମାନେ ଅହଙ୍କାର ପ୍ରଦର୍ଶନ କରୁଛି ନା ଦେଖ। କିନ୍ତୁ ଭଗବାନ କାହାକୁ କହିବେ? କାହା ପାଖରେ ନିଜକୁ କହିପାରିବ? ଯେ ନିଜର ନିଜ ଲୋକ ହେଇଥିବ। ଏଣୁ ଜୀବ, ଏଇ ସମସ୍ତ ଜୀବ ଭଗବାନଙ୍କର ନିଜ ଲୋକ ଅଟନ୍ତି ନା। ଏବଂ ଭଗବାନ ଏଇ ଜିନିଷଟାକୁ କେତେ କୋଉ ଜାଗାରେ କହୁଛନ୍ତି? ନବମ ଅଧ୍ୟାୟରେ କହୁଛନ୍ତି। କାହିଁକି ନା ଜଣେ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆସିଲା, ଆପଣ ଦେଖିବେ ପ୍ରଥମ ଆମେ ଏତେ ଥର କ୍ଲାସ କଲୁଣି, ଆମେ ଜାଣୁ ଯେ ପ୍ରଥମରୁ ଜଏନ କରିଥିବେ ବହୁତ ଜଣ ନା। First day, second day, third day କମି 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 କମିକି ରେଜିଷ୍ଟ୍ରେସନ ଯେତିକି ତାର ଅଧା, ଅଧାରୁ କମ କ୍ଲାସରେ ଜଏନ କରିବେ। ତାରୁ ଅଧା ନବମ ଅଧ୍ୟାୟ ଆସିଲା ବେଳକୁ ଆଉ ବହୁତ କମ ହେଇଯାଇଥିବେ। ଏଣୁ ସେଇ କମ ଜଣ ବ୍ୟକ୍ତି ହିଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଯୋଉମାନେ ଭଗବାନଙ୍କର ନିଜ ଲୋକ ଅଟନ୍ତି। ଏଣୁ ଭଗବାନ ଏବେ ବର୍ତ୍ତମାନ ନବମ ଅଧ୍ୟାୟରେ କହୁଛନ୍ତି, ପୁରା ମଝି ଜାଗାରେ ସେଣ୍ଟର ପଏଣ୍ଟରେ କହୁଛନ୍ତି ଯେ ମୋର ଭକ୍ତ ହେଇଯାଅ ନା। ରାସ୍ତା ବତେଇଦେଲେ ଭଗବାନ ଯେ ମୋର ଭକ୍ତ ହୁଅ, ମତେ ପ୍ରଣାମ କର, ମତେ ପୂଜା କର, ଅନ୍ୟ କୁଆଡେ ଯିବା ଦରକାର ନାହିଁ ନା, ଅନ୍ୟ କୁହାରି ଆଶ୍ରୟ ନେବା ଦରକାର ନାହିଁ, ମୋ ପାଖକୁ ଆସ। ମୋ ସମ୍ପୂର୍ଣ୍ଣ ଭାବରେ ମୋ ପାଖରେ ଯଦି ମଗ୍ନ ହେଇଯିବ ନିଶ୍ଚୟ ମୋ ପାଖକୁ ଆସିବ। ଏବଂ ଭଗବାନଙ୍କ ପାଖକୁ ଯାଏ ଯିଏ ଯାଏ ସେ ଆଉ ଫେରିକିରି ଏଇ ଭୌତିକ ଜଗତକୁ, ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରକୁ ଆସେ ନାହିଁ। ହରେ କୃଷ୍ଣ। ତ ସମୟରେ ଦେଖିବା, ମୋ ଦ୍ଵାରା ମୋର ଅଜ୍ଞାତ ରୂପରେ ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରସ୍ତାରିତ, ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ସମଗ୍ର ବ୍ରହ୍ମାଣ୍ଡ ମୋ ଅଧୀନରେ ଅଛି, ମୋ ଇଚ୍ଛା ଦ୍ଵାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋର ଇଚ୍ଛା ଦ୍ଵାରା ଏହା ଶେଷରେ ବିନଷ୍ଟ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମୋତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦିଓ ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଯଦି ଆପଣଙ୍କ ମାନଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଅଛି ତାହେଲେ ଆପଣ ମାନେ କହିପାରିବେ, ହ୍ୟାଣ୍ଡ ରେଜ୍ କରନ୍ତୁ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି, ଯଦି ବା ମୋର ସେତିକି ଯୋଗ୍ୟତା ନାହିଁ, ତଥାପି ଯାହା ଯତ୍ କିଞ୍ଚିତ ମୋ ଦ୍ଵାରା ଯାହା ସମ୍ଭବ ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ। ଏବଂ ଆଜିର କ୍ଲାସ ଭିତରେ କଥା ଛଳରେ କୌଣସି ପ୍ରକାର କୌଣସି ପ୍ରକାର ତ୍ରୁଟି ହେଇଥାଇପାରେ, ଆପଣ ସେଇ ଦୋଷ ତ୍ରୁଟିକୁ ମୋର ଦେଖିବେ ନାହିଁ ଏବଂ ଆପଣଙ୍କ ବିଶାଳ ହୃଦୟର ପରିଚୟ ଦେବେ। ନିଶ୍ଚିତ ଭାବରେ ମୋର ସେ ଛୋଟ ମୋଟ ଦୋଷ ତ୍ରୁଟିକୁ କ୍ଷମା କରିଦେବେ। ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ହରି ବୋଲ। ଆପଣଙ୍କ ଆଶୀର୍ବାଦ। ହରି ବୋଲ। ଦିଶି ମାତାଜୀ କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ ପ୍ରଣାମ। ନା ପ୍ରଭୁ କିଛି କ୍ୱେଶ୍ଚନ ନାହିଁ, କିନ୍ତୁ କ୍ଲାସ ଟା ବହୁତ ସୁନ୍ଦର ଲାଗିଲା। ଯେମିତି ଆପଣ କହିଲେନି କି ପିଠାର ପୁର ଭଳିଆ, ସେଇ ଭଳିଆ ଲାଗିଲା ପ୍ରଭୁ, ବହୁତ ସୁନ୍ଦର ପ୍ରଭୁ। ହରି ବୋଲ, ହରି ବୋଲ, ଧନ୍ୟବାଦ। ହରି ବୋଲ, ଏଟା ଆପଣଙ୍କର ମାନଙ୍କର ଆଶୀର୍ବାଦ। ଠିକ କଥା ମାତାଜୀ, ହରି ବୋଲ। ଠିକ ଅଛି, ଯଦି କୌଣସି ପ୍ରଶ୍ନ ନାହିଁ ତାହେଲେ ଆମେ କ୍ଲାସକୁ ଏଣ୍ଡ କରିବା। ବିପ୍ଳବ ପ୍ରଭୁ କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ। ପ୍ରଭୁଜୀ ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଦଣ୍ଡବତ ପ୍ରଣାମ ପ୍ରଭୁ, କୁହନ୍ତୁ ପ୍ରଭୁ। ପ୍ରଭୁ ଗୋଟେ କ୍ୱେଶ୍ଚିନ୍ ଥିଲା ଏମିତି ବାହାରୁ, ଯୋଉ ଆକ୍ଚୁଆଲି ଆମେ ରାଧାଙ୍କ ତ କୃଷ୍ଣଙ୍କର ଆକ୍ଚୁଆଲି ପ୍ରାଣ, ସେଥିପାଇଁ ପ୍ରଭୁ ଭାଗବତ ଯେତେବେଳେ ମାନେ ଗ୍ରନ୍ଥ ହିଁ ମଧ୍ୟ ଭାଗବତରେ, କିନ୍ତୁ ରାଧାଙ୍କର କୌଣସି କଣ ପାଇଁ ଲେଖା ହେଇନି, କଣ ପାଇଁ କିଛି କିଛି ପ୍ରୟୋଜନ ନାହିଁ? ପ୍ରଭୁଜୀ, ମୋର ତ ସେତିକି ଯୋଗ୍ୟତା ନାହିଁ, ତଥାପି ମୁଁ ଯାହା ଶୁଣିଛି ସେଇଟା କହୁଛି ଯେ ଆଜ୍ଞା ପ୍ରଭୁ। ଭାଗବତରେ ରାଧାରାଣୀଙ୍କ ବିଷୟରେ ଏଥିପାଇଁ ଲେଖା ହେଇନାହିଁ ଯେ ଶୁକଦେବ ଯେ ଭାଗବତ, ମୁଁ ଶ୍ରୀମଦ୍ ଭାଗବତଙ୍କୁ କହିଲି କି ଶୁକଦେବ କହିଲେ, ଏବଂ ଆଜ୍ଞା ଶୁକଦେବଙ୍କ ଶୁକଦେବ ଯେତେବେଳେ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ଏବଂ ପରୀକ୍ଷିତ ମହାରାଜଙ୍କ ପାଖରେ 7 ଦିନ ମାତ୍ର ସମୟ ଅଛି। 7 ଦିନ ଭିତରେ ଭଗବାନଙ୍କର ସମସ୍ତ ଲୀଳା ତାଙ୍କୁ ଶୁଣେଇବାର ଅଛି। ଏବଂ ଶୁକଦେବ ହଉଛନ୍ତି ସେ ଶୁକଦେବ ରାଧାରାଣୀଙ୍କର ପରମ ଭକ୍ତ। ଯେତେବେଳେ ସେ ରାଧାରାଣୀଙ୍କର ନାମ ଶୁଣନ୍ତି, ରା ଶବ୍ଦ ଶୁଣିଲେ ସେ ସମାଧିସ୍ଥ ହେଇଯାଆନ୍ତି ନା, ଏବଂ ତାକୁ ରାଧା ଶବ୍ଦ ଯେତେବେଳେ ସେ କହିବେ, ନାମ ନେବେ, ଯେହେତୁ ସେ ରାଧାରାଣୀଙ୍କର ଶୁକ ପକ୍ଷୀ ନା, ସେ ଯୋଉ ଶୁକ ମୁନି ଯେ ସେ ରାଧାରାଣୀଙ୍କର ଶୁକ ପକ୍ଷୀ ହିଁ, ଯେ ଏଇଠି ଶୁକଦେବ ହେଇକରି ଜନ୍ମ ହେଇଛନ୍ତି ନା, ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭରୁ। ଏବଂ ସେ ଯେତେବେଳେ ରାଧା ନାମ ଉଚ୍ଚାରଣ କରନ୍ତି, ସେ ମୋହଗ୍ରସ୍ତ ମାନେ ସମାଧିସ୍ଥ ହେଇଯାଆନ୍ତି, ସେ ମହାଭାବକୁ ପ୍ରାପ୍ତ ହେଇଯାଆନ୍ତି। ଏଣୁ 7 ଦିନ ଭିତରେ ସେ ନିଜକୁ ବଞ୍ଚେଇ ରଖିଛନ୍ତି ଯେ 7 ଦିନ ଭିତରେ ଯଦି ସେ ଯଦି ଧରେ ସମାଧିସ୍ଥ ହେଇଗଲେ, କେତେବେଳେ ସମାଧିସ୍ଥ ତାଙ୍କୁ ଉଠେଇବ କିଏ ସମାଧିରୁ, ଏବଂ 7 ଦିନ ସମୟ ପାର ହେଇଯିବ, ସେ କେମିତି କହିବେ? ଏଣୁ କରି ସେ ରାଧାରାଣୀଙ୍କ କଥା କହିନାହାନ୍ତି, ଏଭଳିଆ ନୁହେଁ। ରାଧାରାଣୀଙ୍କର କଥା ବହୁତ ଜାଗାରେ କହିଛନ୍ତି, କିନ୍ତୁ ରାଧାରାଣୀଙ୍କର ନାମକୁ ଏଇଥିପାଇଁ ଉହ୍ୟ କରି ରଖିଦେଇଛନ୍ତି, ଗୁପ୍ତ କରି ରଖିଦେଇଛନ୍ତି। କାହିଁକି ନା ଯେ ରାଧାରାଣୀଙ୍କର ନାମ ନେବା ମାତ୍ରେ ସେ ସମାଧିସ୍ଥ ହେଇଯିବେ, ଏବଂ ସେ ସମୟ ଯୋଉ 7 ଦିନ ସମୟ ପାର ହେଇଯିବ, 7 ଦିନ ସମୟ ଭିତରେ ତାଙ୍କୁ ପୁରା କଥା ଶୁଣେଇବାର ଅଛି ପରୀକ୍ଷିତ ମହାରାଜଙ୍କୁ। ଯଦି ପରୀକ୍ଷିତ ମହାରାଜଙ୍କୁ ସେ କଥାଟା ସେ ନ ଶୁଣେଇବେ 7 ଦିନ ଭିତରେ, ତାହେଲେ ତାଙ୍କର ଜୀବର କଲ୍ୟାଣ ହବନି, ସେ ଉନ୍ନତି ଇଏ ତାଙ୍କର ସଦ୍ଗତି ହବ ନାହିଁ। ଏଣୁକରି ପରୀକ୍ଷିତ ମହାରାଜଙ୍କର ସେଇ ସମୟର ଏଇ ତାକୁ ଦୃଷ୍ଟିରେ ରଖି, ତାଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ସେ ରାଧାଙ୍କର ନାମଟି କେବଳ ଉଚ୍ଚାରଣ କରିନାହାନ୍ତି। ତାର ଅର୍ଥ ନୁହେଁ ସେ ରାଧାଙ୍କ ବିଷୟରେ କହିନାହାନ୍ତି। ରାଧାଙ୍କ ବିଷୟରେ ସେ କହିଛନ୍ତି, ଗୋପୀ ଗୀତରେ ବି ରାଧାଙ୍କ ବିଷୟରେ ବର୍ଣ୍ଣନା ଅଛି ଏବଂ ଅନେକ ଜାଗାରେ ଅଛି। ବଡ ବଡ ଯୋଉମାନେ ବିଦ୍ୱାନ ଲୋକମାନେ, ଆମର ତ ସେତିକି ଯୋଗ୍ୟତା ନାହିଁ, ଆମର ସେତିକି ଜ୍ଞାନ ବି ନାହିଁ। ଏଣୁ ସେଇ ଜିନିଷକୁ ଆପଣଙ୍କୁ ପୁରା ଠିକ ଭାବରେ ଟୁ the point କରି କହିପାରିବି। ହରେ କୃଷ୍ଣ ପ୍ରଭୁଜୀ, ମୁଁ ଯାହା ଶୁଣିଥିଲି ବୁଝିଥିଲି ଚେଷ୍ଟା ଆଜ୍ଞା ପ୍ରଭୁଜୀ। ଆଚ୍ଛା ଆଚ୍ଛା ପ୍ରଭୁଜୀ, ହଁ ଠିକ ଅଛି, ଧନ୍ୟବାଦ। ହରେ କୃଷ୍ଣ। ଠିକ ଅଛି, ସେଇଟା ହିଁ, କାରଣ ରାଧାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ, ସେ କହିବେ ସେଥିପାଇଁ ବୋଧେ କହିନାହାନ୍ତି। ନା, ସେ ରାଧାଙ୍କର ନାମଟି ଯେତେବେଳେ କହିବେ, ରାଧା ନାମ ନେବା ମାତ୍ରେ ସେ ସମାଧିସ୍ଥ ହେଇଯାଉଥିଲେ, ସେ ମୋହଗ୍ରସ୍ତ ହେଇଯାଉଥିଲେ, ମାନେ କଣ କି ଧ୍ୟାନସ୍ଥ ହେଇଯାଉଥିଲେ। ସମାଧିସ୍ଥ ମାନେ ଧ୍ୟାନରେ ଆବଜର୍ବ ହେଇଯିବା, ମାନେ ତାଙ୍କର ଭାବକୁ ସେଇ ଭାବରେ ଭାବିତ ହେଇଯିବା, ହେଲେ ବାହ୍ୟ ଜ୍ଞାନ ତାଙ୍କର ରହିବ ନାହିଁ। ହେଲା ତ ସେଇ ଦଶାକୁ ଯେତେବେଳେ ସେ ପ୍ରାପ୍ତ ହେଇ, ସେ ଆଉ ଆଗକୁ କହିପାରିବେ ନାହିଁ କଥାଟି। ଏଣୁକରି ସେ ରାଧା ନାମକୁ ଉଚ୍ଚାରଣ କରିନାହାନ୍ତି, ଏଇଭଳିଆ କୁହାଯାଏ। ହରେ କୃଷ୍ଣ। ଠିକ ଅଛି, ତାହେଲେ ଆମେ କ୍ଲାସକୁ ଏଣ୍ଡ କରିବା। ଆଜ୍ଞା। ଠିକ ଅଛି। वाञ्छा कल्पतरुर्भ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। की वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राम। हरे कृष्णा हरे कृष्ण हरे कृष्ण प्रभु जी, हरे हरि बोल।